नमस्कार अर्गस बिग ब्रेकिंग को आपनको स्वागत करछु मु दुर्गा आशीष वर्तमान गोटे बड़ खबर सहित मु आपनको नै जाउछि जे जो भली भाबे ए खबर देखौछि ये होछि वीडियो जेई हमला करिछंती अर्गस रो प्रतिनिधिक ऊपर ये होछंती आम सोर प्रतिनिधि संजय महालिक आ यांको ऊपर अटैक करिछंती हमला करिछंती ये जेई आ ये वीडियो ये बहानगा वीडियो आ ये स्थानीय जेई ए माने जतेबेले ऑफिस आवर रे बहानगा वीडियो जैकि मस्ती करुले मौज करुले बालेश्वर विश्वेश्वर महादेव रे सेतेबेले आमर प्रतिनिधि सेठी जैकि चित्र उत्तोलन करुले वीडियो नौले जो थे उत्क्षिप्त है कि यही दुई सरकारी बाबू तांको ऊपर आक्रमण कले मोबाइल छड़े नेले एवं तांको असभ्य भाषा रे गाली गुलास कले तांको सहित थिबा तांकर जने साथींकर हाथ भी इंजर्ड है बड़ कथा है जे ऑफिस आवर रे जतेबेले कि ये लेटर है पीडीडीआरडीएर ये लेटर कहूँ जे बालेश्वर रे छुट्टी कैंसल है 25, 26 आ 27 डिसेंबर छुट्टी नहीं ऑफिस आवर रे ऑफिस गाड़ी नहीं कि मौज करुले ए वीडियो आउ जेई जतेबेले आम प्रतिनिधि जाकि फोटो उठाइले वीडियो उत्तोलन कले तांको उपरे राग सुझाइले तांको माड मारे एफआईआर कॉपी भी मो सहित अच्छी से एफआईआर कॉपी मु आपनकु देखौछि ये एफआईआर कॉपी ए एफआईआर कॉपी दर्शौछि जे को भली भावे तांको आक्रमण है सब बड़ कथा मोबाइल छड़े निया जाइछि आम बूम भी छड़े निया जाइछि एवं लैपटॉप भी छड़े निया जाइछि ए बड़ अभियोग एवं ये आम प्रतिनिधि आक्रमण जेहेतु से माने सेठी मौज करुथिले आज्ञा ये टिकस दाता पैसा ये साधारण जनता पैसा रे आपण माने वेतन पाउछंती आउ ताकू जेतेबेले कि ऑर्डर अछि जे छुट्टी कैंसल बोली ताहले आपण को अधिकार रे जाई कि सेठी मौज करुथिले आउ जेतेबेले आम प्रतिनिधि ताकू फोटो उठेबा पई एथि पई फोटो उठेले जे ये टैक्स पेयर को टंका ये टिकस दाता को टंका आउ सेई टंका को आपण जाई कि ऑफिस आवर रे आपण जाई कि सेठी मौज करुछंती ए फोटो उठेला बेलू आक्रमण हो मो सहित जोड़ी होती बालेश्वर प्रकाश अच्छा बाहनगर प्रकाश आपण सहित संजय अच्छा कि पूरा घटना कौन थी टी दर्शक को जनातु वीडियो जे परिचय भी दिंतु देखंतु दुर्गाशीष जो बाहनगा वीडियो अच्छा रघुनाथ पाणिग्राही एवं जे जेई ना जना पड़ा पियोर जे कुना जेना एवं ड्राइवर मुरली श्योल ये तीन जन थे जिते आज आम प्रतिनिधि जो विश्वेश्वर महादेव पाखु जाते सेठे देखी कि दुईट सरकारी गाड़ी अच्छी आज पीडी जो दस्तखत अच्छे आम जो लेटर देखा जे कि 25, 26, 27 क्रिसमस कौन से छुट्टी ना छुट्टी नाला बेल बाहन का वीडियो जेई और ड्राइवर और अन्न स्टाफ समेत से मौज मस्ती करते मद मंसर आसर जमीता ये चित्र जिते आम प्रतिनिधि अच्छा संजय महालिक से चित्र उत्तोलन करते सेतळे उत्क्षिप्त होई तांकर पियोन एवं वीडियो को निर्देश क्रमे तांको मरणांतक आक्रमण कराला एवं जग रोड रे आक्रमण कराला तांको सहित थिबा जणे साथी को मध्य आक्रमण करागला एवं माडा मारा परे तांको ठारु दुईटी मोबाइल सो एवं जो लैपटॉप ता सो बूम मध्य अछि एवं अन्य जणे साथी को ठारु मध्य दुईटी तीनटी मोबाइल ले आइछंती ए जतेबेले ए प्रतिक्रिया आमे जाने पय चाहिथिलु प्रथमे तां वीडियो को पाखरु सेतेबेले वीडियो को निर्देश क्रमे आपण देखुछंती जो बोली भाबे आत्म माने से माने सेठी तांडव मचे आम प्रतिनिधि को सेना मरणातक आक्रमण करते कहीं तुम उठाऊ कितु जेहेतु पीडी जो दस्तखत जो चिट्ठी अच्छी आम देखा जो लेटर नंबर जितक अच्छी तो मध्यम से लेखा उल्लेख था बालेश्वर जिले में क्रिसमस छुट्टी समस्त छुट्टी बातिल करागला तो यह अवसर में प्रतिक्रिया नापाई चाहते से बीडीओ को निर्देश में आक्रमण होता आम सहित अच्छा आम प्रतिनिधि संजय मालिक संपूर्ण घटना कौन आम मुहर प्रथम जानवा अच्छा संजय कह जो तुम जाइए जो विश्वेश्वर महादेव पाक घटनाक्रम कौन थी एवं तुम उपर किए किए सब आक्रमण कले कौ कौ थे आक्रमण कले देखु हूँ बाहानगा ब्लॉक रे विभिन्न समय रे जो दुर्नीति थिला ताहा को मु बहुत थर वीडियो को न्यूज करछि जहाँ गणमाध्यम आम चैनल रे देखि परिवे आज घटनाक्रमे मु जाइथिली से विश्वेश्वर पहाड़ को जाइथिली विश्वेश्वर पहाड़ रे प्राकृतिक जो सौंदर्य अछि ता उपर गोटे स्टोरी करिया पई जाइथिली ते घटनास्थल रे मु जाकी पहुँचला पर देखिली जे वीडियो को गाड़ी दुईटा सरकारी गाड़ी छिड़ा हैछि ता सहित सरकारी बाबू माने अछंति वीडियो भी अछंति एवं तांको सहित किछि असामाजिक लोक माने अछंति तांको सहित मिले मदपद पियापी पूरा जोरसोर चल जाणला मुझे सूचना पाइली कि आज कौन छुट्टी ना बिना छुट्टी से सरकारी गाड़ी को व्यवहार करी आसिक मौज मजलिस करो
ଅଛନ୍ତି ସେଇଠୁ ମୁଁ ଭିଜୁଆଲ୍ଟି ଆରମ୍ଭ କଲି। ଭିଜୁଆଲ୍ ଆରମ୍ଭ କଲା ପରେ ଯେଉଁ ଭିଡ଼ିଓ ଅଛନ୍ତି ରଘୁନାଥ ପାଣିଗ୍ରାହୀ, ସେ ହଠାତ୍ କିନା ମୋ ଉପରେ ତାଙ୍କର ଆଖି ପଡ଼ିଲା। ଆଖି ପଡ଼ିଲା ପରେ ମୋ ପାଖକୁ ଚାଲି ଆସିଲେ, ଆସିକି ପଚାରିଲେ ତୁମେ କାହିଁକି ଆମ ଭିଜୁଆଲ୍ କରୁଛ, ତୁମେ ତ ଆଗରୁ ଏମିତିଆ କରିକି ଆମକୁ ବହୁତ ହଇରାଣ କରୁଛ, ଆଉ ମୁଁ ତୁମକୁ ଦେଖିପାରିବିନି, ଆଜି ଦେଖିବା ତୁମକୁ କିଏ ବଞ୍ଚାଇବ କହିକି ଆକ୍ରମଣ ଆରମ୍ଭ କରିଦେଲେ। ତାଙ୍କ ସହିତ ଯେଉଁ ଥିଲେ ତାଙ୍କ ପିଅନ ଏବଂ ତାଙ୍କ ଜେଇ ଆଉ ବଡ଼ବାବୁ, ବଡ଼ବାବୁ କହୁଥିଲେ ଜଣେ ଲୋକଙ୍କୁ, ମୁଁ ତ ତାଙ୍କୁ ହେଉଛି ଦେଖିପାରିଲିନି, ସେ ମୋତେ ଆକ୍ରମଣ କରିବା ଲାଗିଗଲେ। ବଡ଼ବାବୁ ବଡ଼ବାବୁ କହୁଥିଲେ ଏବଂ ତାଙ୍କ ଜେଇ ଆଉ ତାଙ୍କ କଣ୍ଟ୍ରାକ୍ଟରମାନେ ସାଙ୍ଗେ ସାଙ୍ଗେ ଭିଡ଼ି ଆସିଲେ। ମୋ ମୋବାଇଲ ଫୋନ, ମୋର ଦୁଇଟି ମୋବାଇଲ, ମୋ ସାଙ୍ଗର ଜଣେ ଥିଲା ତାଙ୍କର ଗୋଟିଏ ମୋବାଇଲ, ଲ୍ୟାପଟପ୍, ଫୋନ ଆଉ ବ୍ୟାଗ, ଆଇ ବୁମ୍, ସବୁ ବିଭିନ୍ନ ଯେତିକି ମୋର ସରଞ୍ଜାମ ଥିଲା ତାକୁ ସବୁ ନେଇଗଲେ ଏବଂ ସେଇଠି ତଳେ ପକାଇକି ମାରିଲେ। ଏବଂ ମୋ ହାତଟା ଆପଣ ଦେଖିପାରୁଥିବେ ବର୍ତ୍ତମାନ ଫୁଲିଛି, ବର୍ତ୍ତମାନ ଫୁଲିଛି। ମୁଁ ମେଡ଼ିକାଲକୁ ଯାଇକି ଇଏ କରିକି ଆସିଲି, ଆଉ ବେକରେ ମଧ୍ୟ ସେଇ ମାଡ଼ର ଦାଗ ଅଛି, ଆଣ୍ଠୁ ବି ଛିଡ଼ି ଯାଇଛି, ଆଉ ଏମିତିକା ବହୁତ ଆକ୍ରମଣ କରିସାରିଲା ପରେ ଭିଡ଼ିଓ ସାଙ୍ଗେ ସାଙ୍ଗେ ସେଠୁ ଘଟଣାସ୍ଥଳରୁ ପଳାଇଗଲେ। ପଳାଇଗଲା ପରେ ଆଉ ଯେଉଁ କିଛି ଥିଲେ ତାଙ୍କ କର୍ମୀକୁ କହିଦେଇଗଲେ, ତାକୁ ମାର, ଦେଖିବା ସେ କ'ଣ କରିବ। ଆଉ ଯାହା ହଉ ମୋ ସାଙ୍ଗ ମୋତେ ସେଠି ଥିଲା କିଛି ସାହାଯ୍ୟ କଲା, ଏବଂ ଯେଉଁ ଗାଁର ତାଙ୍କ ସେଇ ପାଖ ଗାଁର କିଛି ଲୋକ ଥିଲେ ସେମାନେ ମୋତେ ବଞ୍ଚେଇକି ନେଇଗଲେ, କହିଲେ ଭାଇ ଆମ ଘରକୁ ପଳାଇ ଚାଲ, ଆଉ ସେମାନେ ମଦ ପିଇକି ଅବସ୍ଥାରେ ନାହାନ୍ତି, ତୁମେ ଆମ ଘର କତିକି ପଳାଇ ଚାଲ। ଘର କତିକି ନେଇଗଲେ, ପଛର ମୋ ଗାଡ଼ିଟାକୁ ଅଲଗା ବାଟେ ରାସ୍ତା ଦେଇକି ମୋତେ ଆଣିକି ଆମର ନୀଳଗିରିର ଯେଉଁ ଅଛି ଫାଣ୍ଡି ଗୋଟେ ଅଛି, ସେଇ ଫାଣ୍ଡିର ମୋତେ ଛାଡ଼ିଲେ। ଛାଡ଼ିଲା ପରେ ମୁଁ ନୀଳଗିରି ଥାନାରେ ଏବେ ପହଞ୍ଚିଲି, ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ଆସିକି ବର୍ତ୍ତମାନ FIR ଦେଉଛି। ଦୁର୍ଗାଶ ଶୁଣୁଥିଲେ, ଇଏ ଥିଲା ସଞ୍ଜୟ ମୌଳିକ ପ୍ରତିକ୍ରିୟା। ଯେତେବେଳେ ଜାଣିବାକୁ ପାଇଲେ ଯେହେତୁ ଛୁଟି ସମସ୍ତ ବାଲେଶ୍ୱର ଜିଲ୍ଲାରେ କ୍ୟାନସଲ କରାଯାଇଛି, ତ ସରକାରୀ ବାବୁଙ୍କ ଗାଡ଼ି କ'ଣ ପାଇଁ ଅଛି ଏବଂ ଯେଉଁ ମଦ ମୌଜ ମସ୍ତିର ଆଶ୍ର ଚାଲିଛି ମଦ ସହ, ତ ତାହା ଜାଣିବା ପାଇଁ ଏବଂ ପ୍ରତିକ୍ରିୟା ଦେବା ପାଇଁ ଯେତେବେଳେ ସେ କ୍ୟାମେରା ଖୋଲିଥିଲେ, ତ ସେତେବେଳେ ତାଙ୍କ ଉପରେ ବିଡ଼ିଓଙ୍କ ନିର୍ଦ୍ଦେଶରେ ଯେଉଁ ଜେଇ ଅଛନ୍ତି ତାଙ୍କ ସହ, ଯେ ପିଅନ ଏବଂ ଯାହାକୁ ବଡ଼ବାବୁ ବୋଲି କୁହାଯାଉଥିଲା, ଏବଂ ତାଙ୍କ ସହିତ ଅସାମାଜିକ ଯୁବକ, ତାଙ୍କୁ ସମସ୍ତେ ଘେରିକି ବସିକି ମାରିଲେ ଏବଂ ତାଙ୍କର ମୋବାଇଲ ଲ୍ୟାପଟପ୍ ଛଡ଼ାଇଲେ। ତାଙ୍କର ଆଉ ଜଣେ ମଧ୍ୟ ସହଯୋଗୀ ଅଛନ୍ତି, ଯିଏକି ଆମ ପ୍ରତିନିଧିଙ୍କ ସହିତ ଯାଇଥିଲେ, ସେ ବି ଘଟଣାକ୍ରମ ସମସ୍ତେ ଦେଖିଛନ୍ତି, ତାଙ୍କର ବି ଆମେ ପ୍ରତିକ୍ରିୟା ନେବା। କ'ଣ ପ୍ରକୃତରେ ଯେଉଁ ଘଟଣା କହୁଛନ୍ତି ସଞ୍ଜୟ ମୌଳିକ, ଯେତେବେଳେ ଆପଣ ଫଟୋ ଉତ୍ତୋଳନ କରିବା ପାଇଁ ଚାହିଁଲେ, ତ ସେତେବେଳେ ଆପଣଙ୍କ ଅତର୍କିତ ଆକ୍ରମଣ ହେଲା ଏବଂ ଭିଡ଼ିଓ ଅଶ୍ଳୀଳ ଭାଷାରେ ଗାଳି ଗୁଳଜ କଲେ, ପ୍ରକୃତ ଘଟଣା କ'ଣ ଥିଲା? ପ୍ରକୃତ ଘଟଣା, ଆମେ ଯାଇଥିଲେ ଷ୍ଟୋରି କଭରେଜ କରିବା ପାଇଁ, ଦେଖିଲୁ ଯେ ସରକାରୀ ଗାଡ଼ି କିଛି ଅଛି, ତା'ପରେ ଆମେ ନ୍ୟୁଜ୍ କରିବା ପାଇଁ ଏଠି ଫୁଟେଜ୍ ନେବା ପାଇଁ କଲୁ। ଗଲାପରେ ଏଠି ଭିଡ଼ିଓ ତାଙ୍କ ଡ୍ରାଇଭର ଆଉ ଜେଇ ଆଉ କିଏ ମଝିରେ କିଏ ଗୋଟେ ବଡ଼ ବଡ଼ ଚିତ୍କାର କରି କହୁଥିଲେ, ଆଉ ସେମାନେ ଆସିକି ଆମକୁ ଭିଡ଼ିଓ ଯିଏ ଆସିଲେ ସେ ଆସିକି ଆମକୁ ମାଇଲେ। ମାଇଲା ପରେ ତା'ପରେ ଜଗ୍ ରୋଡ଼ କାଢ଼ିକି ଆମ ଡ୍ରାଇଭର ମୋ ସଞ୍ଜୟଜୀ ମୋ ସାଙ୍ଗ ତା ହାତକୁ ବାଡ଼େଇ ଦେଲେ, ବାଡ଼େ ସେ ତଳେ ପଡ଼ିଗଲା। ତା'ପରେ ମୁଁ ତାକୁ ଉଠେଇବା ବେଳେ ମୋ ବେକରେ ଏଠି ମାଡ଼ ହେଇଛି, ହାତରେ ବି ବାଡ଼େଇଲେ ସେ ଜଗ୍ ରୋଡ଼ର। ତା'ର କିଛି ଗ୍ରାମବାସୀ ଥିଲେ, ତାକୁ ମୋର ସଞ୍ଜୟକୁ ତାକୁ ମୁଁ ନେଇଗଲି ସେଇ ଜଙ୍ଗଲ ବାଟେ ଦେଇ, ସେଇବାଟେ ଦେଇ ଗ୍ରାମବାସୀ ଆମକୁ ଗାଁ ଭିତରେ ନେଇଗଲେ। ଗାଡ଼ିଟା ରହିଲା, ଗାଡ଼ିଟା ନେଇଗଲେ ପଛର ଗ୍ରାମବାସୀ ନେଇକି ଦେଲାରୁ ଆମେ ଆସି ଈଶ୍ୱରରୁ ଫାଣ୍ଡି ଗଲେ, ସେଠି ଅଫିସର କେହି ଥିଲେନି। ତାପରେ ଆମେ ଏଠି ନୀଳଗିରି ଥାନାକୁ ଆସିକି ମେଡ଼ିକାଲ କରିସାରିଲା ପରେ ନୀଳଗିରି ଥାନାରେ ଆସିକି FIR ଦେଇଛୁ। ଆଉ ଦେଖୁଛନ୍ତି ଦୁର୍ଗାଶ୍ରୀ ଶୁଣୁଥିଲେ, ଯେଉଁଭଳି ଭାବେ ସେମାନେ କହି ଯେତେବେଳେ ଜାଣିବା ପାଇଁ ଚାହିଁଲେ ସରକାରୀ ବାବୁଙ୍କ ଗାଡ଼ି ଅଛି, ମଦ ମାଂସର ଆସର ଚାଲିଛି, ଏହାର ଖବର କଭରେଜ କରିବା ପାଇଁ ସେମାନେ ଯାଇଥିଲେ, ଯେତେବେଳେ ଭିଡ଼ିଓ ଜାଣିଲେ, କାରଣ ଏହା ପୂର୍ବରୁ ଯେତେବେଳେ ବହୁବାର ଦୁର୍ନୀତି କଥା ଆସିଛି ସାମ୍ନାକୁ, ଯାହାର ଖବର ଆମ ଅର୍ଗସ ପ୍ରକାଶ କରିଛି, ପ୍ରସାରଣ କରିଛି, ତ ଏହାର ଗୋଟେ ଗୋଟେ ପ୍ରକାର ରାଗ ସୁଝେଇବା ଉଦ୍ଦେଶ୍ୟରେ ଆମେ କ'ଣ ନ୍ୟୁଜ୍ ଦେଖେଇଥିଲୁ, ଲୋକଙ୍କ ପାଇଁ ଆମେ କ'ଣ ଖବର ପ୍ରସାରଣ କରିଥିଲୁ, ସେ ଖବର ବି ମୁଁ ଦେଖେଇବି। ପ୍ରକାଶ ଆପଣଙ୍କ ପାଖେ ଥାନ୍ତୁ ଆପଣ, ମୁଁ ରିଆକ୍ସନ୍ ନେବି ସଞ୍ଜୟଙ୍କର। କିନ୍ତୁ ଇଏ ଯେଉଁ ଅଛନ୍ତି ରଘୁନାଥ ପାଣିଗ୍ରାହୀ ବିଡ଼ିଓ ମହାଶୟ, ଆପଣ କୋଉ ଦମ ଦେଖାଉଛନ୍ତି? ଆପଣ ସରକାରୀ ପଇସା ନେଉଛନ୍ତି, ରାଜ୍ୟବାସୀଙ୍କ ଟିକସଦାତାଙ୍କ ପଇସାରେ ଆପଣ ବେତନ ପାଉଛନ୍ତି। ଯଦି ଛୁଟି କ୍ୟାନସଲ ହେଇଥିଲା ତାହେଲେ କୋଉ ଅଧିକାରରେ ଆପଣ ସରକାରଙ୍କ ଗାଡ଼ି ନେଇକି ସେଠି ଯାଇକି ମୌଜ କରୁଥିଲେ, ସେଠି ଆସର ଜମେଇଥିଲେ? ଆଉ ଯଦି ଆମ ରିପୋର୍ଟର ସେ ଖବର ପ୍ରସାରଣ ପାଇଁ ସେ ଚିତ୍ର ଉତ୍ତୋଳନ କଲେ, ସେ ଭିଡ଼ିଓକୁ କଏଦ କଲେ, ତାହେଲେ ଆପଣ ଆସିକି ଗୁଣ୍ଡାଗର୍ଦି ଦେଖେଇବେ? ଆପଣ ସରକାରୀ ବାବୁ ନା ଆପଣ ଗୁଣ୍ଡା? ଆପଣ ମାରିବେ, ଆପଣ ମୋବାଇଲ ଛଡ଼ାଇ ନେବେ, ଆପଣ କ୍ୟାମେରା ଭାଙ୍ଗିଦେବେ? ଇଏ କ'ଣ ମେରିରାଜ ଚାଲିଛି ସେଠି? ଆପଣ ଯାହା ଚାହିଁବେ ସେୟା କରିବେ? ଇଏ ଆପଣ ଟିକସଦାତାଙ୍କ ପଇସାରେ ଆପଣ ବେତନ ପାଉଛନ୍ତି। ରଘୁନାଥ ବାବୁ, ଆପଣ ଯଦି ସସାହସ ଅଛି ତାହେଲେ ରିଆକ୍ସନ୍ ଦିଅନ୍ତୁ। ଆପଣ କହୁଛନ୍ତି ଆପଣ ସେଠି ନଥିଲେ, ଏଠି ତ କ୍ଲିଅର କଟ୍ ସେମାନେ କହୁଛନ୍ତି, ଆମ ରିପୋର୍ଟର କହୁଛନ୍ତି, ଅନ୍ୟ ଜଣେ ଯାହାଙ୍କ ଉପରେ ଆକ୍ରମଣ ହେଇଛି ସିଏ ବି କହୁଛନ୍ତି ଆପଣ ଉପସ୍ଥିତ ଥିଲେ। ଆପଣ ପ୍ରଥମେ ଏ ଉତ୍ତର ଦିଅନ୍ତୁ, ସରକାରୀ ଗାଡ଼ି ନେଇକି ଆପଣ ସେଠିକି କାହିଁକି ଯାଇଥିଲେ? ସେଇଠି ମୌଜ କାହିଁକି କରୁଥିଲେ? କାମ ଆପଣଙ୍କର କିଛି କାମ ନଥିଲା, ଦାୟିତ୍ୱ ନଥିଲା? ଆଉ ଯଦି ପବ୍ଲିକ ପ୍ଲେସରେ ଫଟୋ ଉଠେଇବା କ'ଣ ମନା? ଭିଡ଼ିଓ ସୁଟିଂ କରିବା କ'ଣ ମନା? ସେଇଟା ତ ପିକନିକ୍ ସ୍ପଟ୍, ସେଠି ଯିଏ ଚାହିଁବ ଭିଡ଼ିଓ ଉଠେଇ ପାରିବ, ସେଠି ଯିଏ ଚାହିଁବ ଫଟୋ ଉଠେଇ ପାରିବ, ତାହେଲେ ଆପଣ କାହିଁକି ଉତ୍ତେଜିତ ହେଲେ? ଯଦି ଆପଣ କିଛି ବେଆଇନ କାମ କରୁନଥିଲେ, ଯଦି ଆପଣ କିଛି ଇଆଡ଼ୁ ସିଆଡ଼ୁ କାମ କରିନାହାନ୍ତି, ତାହେଲେ ଆପଣ ଏତେ ଭୟଭୀତ କାହିଁକି ହେଲେ?
କାହିଁକି ଆମ ରିପୋର୍ଟରଙ୍କୁ ମାଡ଼ ମାରିଲେ, କାହିଁକି ତାଙ୍କ ମୋବାଇଲ ଛଡ଼େଇକି ନେଲେ। ସେ ମୋବାଇଲ ସୁରକ୍ଷିତ ରହିବା ଦରକାର, ସେ ମୋବାଇଲ ତୁରନ୍ତ ଫେରାଇବା ଦରକାର, ଏବଂ ସେଥିରେ ଯେଉଁ ଡାଟା ଅଛି, ଯେଉଁ ଫଟୋ ଅଛି, ସେ ସୁରକ୍ଷିତ ରହିବା ଦରକାର। ମୁଁ ଆସିବି ପ୍ରକାଶ ସଞ୍ଜୟଙ୍କୁ ପଚାରନ୍ତୁ, ସେଇଠି ସେମାନେ କେତେ ଜଣ ଲୋକ ଥିଲେ, ଏ ବିଡ଼ିଓଙ୍କ ସହିତ ଆଉ କିଏ ସରକାରୀ ବାବୁ ଥିଲେ, ସେମାନଙ୍କ ରିଆକ୍ସନ୍ ଥିଲା, ସେମାନେ କାହିଁକି ଉତ୍କ୍ଷିପ୍ତ ହେଲେ, ଆଉ ଆଗରୁ କ'ଣ କ'ଣ ଷ୍ଟୋରି ତାଙ୍କ ଦୁର୍ନୀତି ବିଷୟରେ ବଜାଇଛି ଅର୍ଗସ୍ ନ୍ୟୁଜ୍, ପଚାରନ୍ତୁ। ଦେଖନ୍ତୁ ଦୁର୍ଗାଶିଷ, କେବଳ ଆମ ଅର୍ଗସ୍ ନ୍ୟୁଜ୍ରେ ବଜାଇଛି ତାଙ୍କ ଦୁର୍ନୀତି ବିଷୟରେ ଖବର, ସେ କଥା ନୁହେଁ। ଆପଣ ଦେଖନ୍ତୁ ଏଇଠି ମଧ୍ୟ ଆହୁରି ଆମ ସାମ୍ବାଦିକ ବନ୍ଧୁଗଣ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏହା ପୂର୍ବରୁ ବହୁବାର ଯେତେବେଳେ ଅଭିଯୋଗ କରିଛନ୍ତି, ଭିଡ଼ିଓ ମଧ୍ୟ ତାଙ୍କୁ ଧମକ ଚମକ ଦେଇଛନ୍ତି, ଅଫିସରେ ମାଡ଼ଗୋଳ ମଧ୍ୟ କରିଛନ୍ତି, ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି, ତୁମେ ସାମ୍ବାଦିକମାନେ କିଛି କରିପାରିବ ନାହିଁ, ଏଭଳି ବହୁତ କଥା ସେମାନେ କରିଛନ୍ତି। ପ୍ରଥମେ ଆମେ ଆଉ ଜଣେ ଅଛନ୍ତି ସାମ୍ବାଦିକ ବନ୍ଧୁ, ତାଙ୍କର ଆମେ ମଧ୍ୟ ପ୍ରଥମେ ପ୍ରତିଜ୍ଞା ନେବା। ପ୍ରକୃତରେ ଯେଉଁ ଭିଡ଼ିଓଙ୍କ ନାଁରେ ବର୍ତ୍ତମାନ ଯେଉଁ ଅଭିଯୋଗ ହେଇଛି, ଯେଉଁଭଳି ଏବେ ପ୍ରତିନିଧିକୁ ଆମ ଅର୍ଗସ୍ ପ୍ରତିନିଧିକୁ ମାରିଲେ, ଏହା ପୂର୍ବରୁ ଆପଣ ମାନେ ମଧ୍ୟ ବହୁ ଖବର ପ୍ରସାରଣ କରିଛନ୍ତି, ଆପଣଙ୍କୁ ମଧ୍ୟ ବହୁ ସମୟ ଘଟଣା ଦୁର୍ଘଟଣା ଭିତରେ ଆପଣ ଜଣାଇଛନ୍ତି ଲୋକମାନଙ୍କୁ, ଲୋକଲୋଚନକୁ ଆଣିଛନ୍ତି, ତା ପ୍ରତିବାଦରେ ଯେତେବେଳେ ଭିଡ଼ିଓ ଆପଣଙ୍କୁ ବହୁତ ଗୋଟେ ଧମକ ଚମକ ଦେଇଛନ୍ତି, ପ୍ରକୃତ ଘଟଣା କ'ଣ ଥିଲା ସେ ସମୟରେ ଟିକେ କୁହନ୍ତୁ। ତ ରଘୁନାଥ ପାଣିଗ୍ରାହୀ ହେଉ ଯେଉଁ ଭିଡ଼ିଓ ବାହନଗାରେ ଅଛନ୍ତି, ଅଭ୍ୟାସଗତ ଭାବରେ ବାରମ୍ବାର ଏପରି ଭୁଲ କରନ୍ତି। ସେ ଅତୀତରେ ଯେତେବେଳେ ଗୁହାଳ ଘର ଦୁର୍ନୀତି ହେଇଥିଲା, ସେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ସେ ଦୁର୍ନୀତିକୁ ପର୍ଦ୍ଦାଫାସ କରିଥିଲେ, ସେତେବେଳେ ମଧ୍ୟ ଚୁଟକିରେ ଉଡ଼େଇଦେବେ ବୋଲି କହିଥିଲେ। ଆଜି ଯେଉଁପରି ଭାବରେ ବିଶେଶ୍ୱର ମହାଦେବ ନିକଟ ନୀଳଗିରି ଥାନା ଅଧୀନସ୍ଥ ଦେବଗିରି ପାହାଡ଼ରେ ଅର୍ଗସ୍ର ସାମ୍ବାଦିକ ସଞ୍ଜୟ ମହାଳିକ ଯେଉଁପରି ଭାବରେ ତାର ନିଜର କର୍ତ୍ତବ୍ୟ ସାଧନା କରୁଥିବା ବେଳେ ବାହାନଗା ଭିଡ଼ିଓ ରଘୁନାଥ ପାଣିଗ୍ରାହୀ ବଡ଼ ବାବୁ ଏବଂ ତାଙ୍କ ଡ୍ରାଇଭର ମୁରଲୀ ବାବୁ ପିଅନ ଜେନା, ଯିଏ ନୀଳଗିରି ଅଞ୍ଚଳର ବାସିନ୍ଦା, ଏବଂ ତାଙ୍କ ସହିତ ମୁଁ କଥା ହେଉଥିଲି, ତା ବଡ଼ବାପାଙ୍କ ସହିତ, ତା ସହିତ ସେ ମଧ୍ୟ ସ୍ୱୀକାର କରିଛି ଯେ ଭିଡ଼ିଓ ନିଜେ ତାଙ୍କୁ ମାରିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସାମ୍ବାଦିକ ଗହଣରେ ଏହାକୁ ନିନ୍ଦା ପ୍ରକାଶ କରୁଛୁ। ଆମେ ଦାବି କରୁଛୁ ଏପରି ଏକ ଘଟଣାର ପୁନରାବୃତ୍ତି ନ ହେଉ, ତୁରନ୍ତ ପୋଲିସ ଏବଂ ତାଙ୍କୁ ଅଭିଯୁକ୍ତ ଭିଡ଼ିଓଙ୍କୁ ଗିରଫ କରୁ, ଏବଂ ଯେଉଁମାନେ ଏଥିରେ ସଂଶ୍ଲିଷ୍ଟ ଅଛନ୍ତି, ଏବଂ ଆଜି ଛୁଟି ଦିନ ନୁହେଁ, ଯେତେବେଳେ ଜିଲ୍ଲାପାଳ କୁହନ୍ତୁ ବାଲେଶ୍ୱର ଜିଲ୍ଲାପାଳ ପିଡି ଛୁଟିକୁ କ୍ୟାନସେଲ କରିଛନ୍ତି, ସେତେବେଳେ ସରକାରୀ ଗାଡ଼ିକୁ ଅପବ୍ୟବହାର କରିବା ଦିନରେ ଗୋଟେ ୱେସ୍ ଅଫିସର ଏବଂ 20 ଜଣଙ୍କରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ନେଇକି ବଦମାଂସରେ ଆସର ଜମାଇବା, ଏହା ସରକାରର 5T ବ୍ୟବସ୍ଥାକୁ ନେଇକି ନୀଳଗିରିରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଦରକାର, ଏପରି ଅସଭ୍ୟ ଯେଉଁ ୱେସ୍ ଅଫିସର ଅଛି, ତୁରନ୍ତ 24 ଘଣ୍ଟା ମଧ୍ୟରେ ଆରେଷ୍ଟ କରାନଯାଏ, ତାହେଲେ ସାମ୍ବାଦିକ ନୀଳଗିରି ସାମ୍ବାଦିକ ସମଗ୍ର ବାଲେଶ୍ୱର ଜିଲ୍ଲାରେ ରାଜରାସ୍ତାକୁ ନ୍ୟାୟ ପାଇଁ ଓହ୍ଲାଇବେ, ଏ ମଧ୍ୟ ତାଙ୍କୁ ଦୃଢ଼ ଚେତାବନୀ ଦିଆଯାଉଛି। ଆପଣ ସେଇଠି ଥାନ୍ତୁ, ମୁଁ ରିଆକ୍ସନ୍ ନେବି, କିନ୍ତୁ ଟିକେ ଅଟକେଇବି ପ୍ରକାଶ, ମୁଁ ଆସିବି ଆପଣ ପାଖକୁ, କିନ୍ତୁ ଗୋଟେ ଅଡିଓ ଶୁଣନ୍ତୁ। ଯେଉଁ ଅଡିଓ ଏହା କହୁଛି ଯେ ରଘୁନାଥ ପାଣିଗ୍ରାହୀ ସେଇଠି ଉପସ୍ଥିତ ଥିଲେ, ବିଡ଼ିଓ ମହାଶୟ ସେ ବିଡ଼ିଓ କହୁଛନ୍ତି ଯେ ମୁଁ ଉପସ୍ଥିତ ନଥିଲି, କିନ୍ତୁ ଏ ଅଡିଓ ଶୁଣନ୍ତୁ, ଏ ଅଡିଓ ଏଷ୍ଟାବ୍ଲିଶ୍ କରୁଛି ଯେ ରଘୁନାଥ ପାଣିଗ୍ରାହୀ ସେ ସ୍ଥାନରେ ଥିଲେ, ଶୁଣନ୍ତୁ ଅଡିଓ। ଆପଣ ମୋତେ ଜେନାବୁ ଆଗେ ଶୁଣନ୍ତୁ, ଆପଣଙ୍କ ସହିତ ବ୍ଲକରେ କୋଉ କୋଉ ମାନେ ହିଷ୍ଟ୍ରିରେ ଯାଇଥିଲେ ସେଇଟା ମୁଁ କହିଦେବି, ସେଇଟା ଆପଣ ଯେଟା ପଚାରିଲେ ସେଇଟା ଠିକ କଥା ମୁଁ କହିଦେବି। କଥା କିଏ କିଏ ଯାଇଥିଲେ ସେଇଟା ସେଇଟା ସବୁ ଯାଇଥିଲେ, ବ୍ଲକ ଷ୍ଟାଫ ସବୁ ଯାଇଥିଲେ, ବ୍ଲକ ଷ୍ଟାଫ ଜଣ ଜଣ ନା କହନ୍ତୁ, ବିଡିଓ ଯାଇଥିଲେ, ଆଉ ବିଡିଓ ଯାଇଥିଲେ, ବିଡିଓ ବିଡିଓ ସେଇ ଯୋଉ ସେଇ ପୁରୁଣା ବିଡିଓ ଅଛନ୍ତି, ତାଙ୍କ ନାଁ କଣ, ବିଡିଓଙ୍କ ନାଁ ରଘୁନାରାୟଣ ତ୍ରିପାଠୀ। ଆଉ କିଏ କିଏ ଯାଇଥିଲେ ଗୋଟେ ଗୋଟେ ନାଁ କୁହନ୍ତୁ ମତେ ନା, ମୁଁ ଆମେ ମେଳଉଛେ, ଯୋଉଟା ଆପଣ କହୁଛନ୍ତି ଆମେ ମେଳେଇ ଦେବି ଭାଇ, ବୁଝିଲେ ମୁଁ ଜାଣିନି, ସିଏ ମୋତେ ପଚାରି ନାଁ କହିଛି, ମୁଁ ଚିହ୍ନି ନେଇ। ଆଉ ଯେଇ କିଏ କିଏ ଯାଇଥିଲେ ଆପଣଙ୍କ, ଯେହେତୁ ଆପଣଙ୍କ ସହିତ ମୋର ସମ୍ପର୍କ ହେଲା, ଇଏ ସବୁ ମଦ ଖାଇଥିଲେ ହେଲା, ମଦ ଖାଇଥିଲେ, ଇଏ ଜୁସ୍ ରେ ଯେତେବେଳେ ତାଙ୍କ ଭିଡିଓ ଆଉ ଇଏ ଅଛନ୍ତି, ଇଏ ହଉଛି ଯେହେତୁ ଲୋକାଲ ଛୁଆ ବୁଝିଲେ ନା, ଇଏ ଯୋଉ ପିଲାକୁ ମାଡ ହେଇଛି ସିଏ ବହୁତ, ଆମର ଯୋଉ 120 ଜଣ ସାମ୍ବାଦିକ ଅଛନ୍ତି ଜିଲ୍ଲାରେ, ସେ ଛୁଆଟି ବହୁତ ନିରୀହ ଛୁଆଟେ ବୁଝିଲେ, ସିଏ ମିଛ କହୁଛି, ସେ ପର୍ଟିକୁଲାର କୁନାବୁ ଡାକୁଥିଲେ ସେଇ ବେଶୀ ଇଏ କରୁଛି, ତାଙ୍କ ମୋବାଇଲ 3 ନେଇଛି, ତାଙ୍କ ବ୍ୟାଗ ନେଇଛି, ପ୍ଲସ ଇଏ ନେଇଛି। ଶୁଣନ୍ତୁ, ଆମେ ଏଇଟା ଏଇଟାକୁ ମୁଁ ଯେହେତୁ ଆପଣଙ୍କ ସହିତ ଏଇଟାକୁ ଆପଣ ତାଙ୍କ ଜିନିଷ ଦେଇକି ଏ ବାବଦରେ ସର୍ଟ ଆଉଟ୍ ନକଲେ ତ ଆମେ ସଙ୍ଗ ଦୃଷ୍ଟିରୁ ଏବେ ରାତିରେ ସେମାନେ FIR ଦଉଛନ୍ତି ବୁଝିଲେ ନା, ଯୋଉ ଯେ 3 ଜଣଙ୍କ ନାଁରେ ଦଉଛନ୍ତି, 3 ଜଣଙ୍କ ନାଁ ଜାଣିଛନ୍ତି ଚିହ୍ନିଛନ୍ତି,
ତାଙ୍କ ମୋବାଇଲ ଦିଅନ୍ତୁ, ତାପରେ ଆପଣ ଦେଖନ୍ତୁ ଆପଣ ଲେବୁଲରେ, ସେ ତ ଆପଣଙ୍କୁ ମିଛ କଥା କହୁଛି ହେଲା, ସତ କଥା କହିଲେ ଆମେ ତାକୁ ଗୋଟେ ତାର କଣ ଗୋଟେ ହେଇଛି ନିଜ ନିଜ ଭିତରେ ତାକୁ ଦେଖିକି କଣ କରାଯାଇପାରିବ ତାକୁ କରାଯାଇଥାନ୍ତା, ବୁଝିଲେ। ହଁ ଆପଣ ଯେତେବେଳେ ମତେ ଫୋନ କରୁଛନ୍ତି ଆମର ଛୁଆ ହେଲେ ବି ଜାଣିଛି, ଆଉ ଆପଣ ଯାହା ହେଲେ ଆଉ ତାକୁ ଆଉ ଇଏ କରନ୍ତୁ ନା। ଆପଣ ଦିଅନ୍ତୁ ଇଏ ବି ତାଙ୍କର ଏଫଆଇଆର ଦିଅନ୍ତୁ, ତାପରେ ଯାହା ହବ ସେ ଆସନ୍ତୁ ଭିଡିଓ। ଆମେ ଇଏ ତ ଖାଲି କି ନୟାଗଡରେ ଯାହା ଚାଲିଛି ପୁଣି ହଁ ଆପଣ ଆଉ ଥରେ କଥା ହେଇ ମତେ କଲ ବ୍ୟାକ୍ କଲେ ଭାଇ। ହଁ ମୁଁ ତ ଏଇ ଆପଣଙ୍କୁ ସେ ଯାହା କହିବ ମତେ ସେ ଯାହା କହିବ, ଏଇ ତମ ପାଖରେ ଠିଆ ହେଇ ତା ଆଗର ତମ ପ୍ରକୃତର ତମ ସବୁ ମୋବାଇଲ ଫୋଇ ତମ ସବୁ ଜିନିଷ ମୁଁ ଜାଣିନି, ବିଶ୍ୱାସ କରୁ ତୋ ନାଁ କେମିତି ସନା ଭାଇ। ଏକ ନମ୍ବର ଅଭିଯୁକ୍ତ ହଉଛ ଇଏ, ଦୁଇ ନମ୍ବର ଅଭିଯୁକ୍ତ, ଦୁଇ ନମ୍ବର ଅଭିଯୁକ୍ତ ସେ ଟି ସାର୍ଟ ପିନ୍ଧିକି ଯାଇ କିଏ ଇଏ ସେଇ ପିଅନ କୁନା ଆଉ ତାଙ୍କ ଦାଦାଙ୍କର ଯାହା କନଭରସେସନ ଅଛି ଜଣଙ୍କ ସହିତ ଏବଂ ତାଙ୍କୁ ପଚରା ଯାଉଛି, ସେ କହୁଛନ୍ତି ଭିଡିଓ ଉପସ୍ଥିତ ଥିଲେ। ଏବେ ବଡ କଥା ଯେ ଆପଣ ସରକାରଙ୍କ ପଇସାରେ ସରକାର ଗାଡ଼ି ଧରିକି ଛୁଟି ନାହିଁ ୱାର୍କିଂ ଡେରେ ଯାଇକି ସେଠି ମୌଜ କରିବେ, ଆଉ ଆମ ରିପୋର୍ଟର ତାର ଭିଡ଼ିଓ ସୁଟିଂ କଲେ ଆପଣ ଗୁଣ୍ଡାଗର୍ଦ୍ଦି କରିବେ? ଇଏ ଅଧିକାର ଆପଣଙ୍କୁ କିଏ ଦେଲା ଯେ ଆପଣ ମୋବାଇଲ ଛଡ଼େଇକି ନେଇଯିବେ? ଆପଣଙ୍କର ଏତେ ସାହସ? ଆପଣ ଭୁଲ କରିବେ ଆଉ ଆପଣଙ୍କର ଭିଡ଼ିଓ ସୁଟିଂ ହେଲେ ଆପଣ ଗୁଣ୍ଡାଗର୍ଦ୍ଦି କରିବେ, ଦାଦାଗିରି ଦେଖେଇବେ, ମୋବାଇଲ ଛଡ଼େଇକି ନେଇଯିବେ? ଆପଣ ଏକଥା ଉତ୍ତର ଦିଅନ୍ତୁ କଲେକ୍ଟର, ବାଲେଶ୍ୱର ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଯଦି ଦେଖୁଛନ୍ତି ତାହେଲେ ଉତ୍ତର ରଖନ୍ତୁ ଯେ ସରକାରୀ ବାବୁ ୱାର୍କିଂ ଟାଇମ୍ରେ କାହିଁକି ଯାଇଥିଲେ ସେଠିକି ମୌଜ କରୁଥିଲେ ସରକାରୀ ଗାଡ଼ି ନେଇକି, ଆଉ ଯେତେବେଳେ ସାମ୍ବାଦିକ ସେ ତାଙ୍କ ଦାୟିତ୍ୱ ନିଭାଉଥିଲେ। ଇଏ ସରକାରଙ୍କ ପଇସା, ଇଏ ରାଜ୍ୟବାସୀଙ୍କ ପଇସା, ଟିକସଦାତାଙ୍କ ପଇସା, ତାକୁ ଆପଣ ପାଣି ଭଳିଆ ଉଡ଼େଇବେ, କାମ କରିବେନି, ଯାଇକି ସେଠି ମୌଜ କରିବେ? ଆଉ ଭିଡ଼ିଓ ସୁଟିଂ କଲେ ଆପଣ ଗୁଣ୍ଡାଗର୍ଦ୍ଦି କରିବେ, ଦାଦାଗିରି କରିବେ, ମୋବାଇଲ ଛଡ଼େଇ ନେବେ? ପ୍ରକାଶ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରକୃତରେ ଏଇ ଯେଉଁ ଘଟଣା ଅଡିଓ ଏହା ଏଷ୍ଟାବ୍ଲିଶ କରୁଛି ଯେ ସେଠି ରଘୁନାଥ ପାଣିଗ୍ରାହୀ ଥିଲେ, ସେମାନେ କେତେ ଲୋକ ଥିଲେ, କ'ଣ କ'ଣ ଧରିକି ଆଟାକ୍ କଲେ, ଟିକେ ବିସ୍ତୃତ ଭାବେ ସଞ୍ଜୟଙ୍କ ଠାରୁ ରିଆକ୍ସନ ନିଅନ୍ତୁ ପ୍ରକାଶ। ପ୍ରଥମେ ଦୁର୍ଗାଶିଷ ମୁଁ ଜଣାଇବା ପାଇଁ ଯାଇ, ଯେତେବେଳେ ଏ ଖବର ମୋ ଆମ ପ୍ରତିନିଧି ମୋତେ ଜଣାଇଲେ, ତ ସେତେବେଳେ ମୁଁ ତୁରନ୍ତ ଯେଉଁ ବାଲେଶ୍ୱର ଉପଜିଲ୍ଲାପାଳ ଅଛନ୍ତି ଈଶ୍ୱର କୁମାର ଆଶିଷ ପଟେଲ ଯିଏ ଅଛନ୍ତି, ତ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ସେ ମଧ୍ୟ ମୋ କଥାକୁ ସମସ୍ତେ ଶୁଣିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ମଧ୍ୟ ପୁଣି ଆଉ ଥରେ କଲ୍ ବ୍ୟାକ୍ କରିଥିଲେ ଯେ କି ଯେ ବିଡିଓ ଯିଏ ଅଛନ୍ତି ସେ କଥାକୁ ମନା କରୁଛନ୍ତି ବା ଅସ୍ୱୀକାର କରୁଛନ୍ତି। କିନ୍ତୁ ଆପଣ ଦେଖୁଛନ୍ତି ଯିଏ ତାଙ୍କର ପିଅନ ଅଛନ୍ତି, ବିଡିଓଙ୍କର ଯିଏ ପିଅନ ଅଛନ୍ତି ଅଫିସର, ସେ ଯେ କୁନା ଜେନା ଯିଏ ଅଛନ୍ତି ସେ ନିଜେ ସ୍ୱୀକାର କରୁଛନ୍ତି ଯେ କି ବିଡିଓ ସେଠାରେ ଥିଲେ। ଆପଣ ଦେଖିବେ ପୂର୍ବରୁ ଏହା ମଧ୍ୟ ବିଡିଓ ଯେଉଁ ମହାଶୟ ଜଣକ ପୂର୍ବରୁ ମଧ୍ୟ କେବଳ ସାମ୍ବାଦିକମାନଙ୍କୁ ନୁହେଁ, ଯେଉଁମାନେ ସାଧାରଣ ଲୋକ ଯେଉଁମାନେ ଆସନ୍ତି ତାଙ୍କୁ ମଧ୍ୟ ଏଭଳି ଦୁର୍ବ୍ୟବହାର କରନ୍ତି, କେବଳ ଗୁଣ୍ଡାଗର୍ଦ୍ଦି କରନ୍ତି, କିଛି ଅସାମାଜିକ ଯୁବକକୁ ସେମାନେ ପାଳିଛନ୍ତି ଏବଂ ସେଠାରେ ବାହାନଗାରେ ଗୋଟେ ପ୍ରକାର ଅରାଜକତା ସୃଷ୍ଟି କରିଛନ୍ତି। ଯେକୌଣସି ସାଧାରଣ ଲୋକ ଯେତେବେଳେ ଯାଉଛି ତାଙ୍କ ପାଖରେ କୌଣସି କମ୍ପ୍ଲେନ୍ ନାହିଁ, ସେ ତାକୁ ଏମିତି ଗାଳିଗୁଲଜ କରୁଛନ୍ତି ଏବଂ ଯେଉଁ ଅସାମାଜିକ ଯୁବକମାନଙ୍କୁ ରଖିଛନ୍ତି ତାଙ୍କ ଦ୍ୱାରା ମାଡ଼ ମରାମର ମଧ୍ୟ ଅଭିଯୋଗ ମଧ୍ୟ ବହୁତ ଆସିଛି। ପ୍ରକୃତରେ ବର୍ତ୍ତମାନ ଆମେ ଜାଣିବା ଯେ ସଞ୍ଜୟ ମୋ ସାଙ୍ଗେ ଅଛନ୍ତି, ଯେ ପ୍ରକୃତରେ ସେ ଘଟଣାକ୍ରମ କ'ଣ ଥିଲା ଏବଂ କେତେଜଣ ତାଙ୍କୁ ଆଟାକ୍ କଲେ, କ'ଣ କ'ଣ ଆଟାକ୍ କଲେ ଏବଂ କେଉଁ କଥା ନେଇକି ସେ ୟା ପୂର୍ବରୁ ଯେଉଁ ଖବର ପ୍ରସାରଣ କରିଥିଲେ ତାଙ୍କର କେଉଁ ରାଗ ଥିଲା ଏବଂ ସେ କ'ଣ କ'ଣ ଚପେଇବା ପାଇଁ ଚାହୁଁଛନ୍ତି। ଯେଉଁ କଥା କୁହାଗଲା ଯେ ସାଧାରଣ ଜନତାଙ୍କର ପଇସାରେ ସେମାନେ ଦରମା ପାଉଛନ୍ତି, ଆମରି ଦର ପଇସାରେ ସେମାନେ ଦରମା ପାଉଛନ୍ତି ସାଧାରଣ ଲୋକଙ୍କର, ତ ଆପଣ ଗୁଣ୍ଡାଗର୍ଦ୍ଦି କରିବା ପାଇଁ ରହିଛନ୍ତି ନା ଗୋଷ୍ଠୀରେ ଯେଉଁ ଉନ୍ନୟନ ଅଧିକାରୀ ଅଛନ୍ତି ଆପଣ ତାର ଉନ୍ନତି କରିବା ପାଇଁ ରହିଛନ୍ତି? ତାହା ସବୁଠୁ ବଡ଼ କଥା। ଏ ନେଇକି ଆମେ ଜିଲ୍ଲାପାଳଙ୍କର ଯେଉଁ ଫୋନ୍ ଲଗେଇଥିଲେ ମଧ୍ୟ ଜିଲ୍ଲାପାଳଙ୍କର ଫୋନ୍ ଲାଗିନଥିଲା ଏବଂ ଉପଜିଲ୍ଲାପାଳଙ୍କୁ ସମସ୍ତ ଘଟଣା ମଧ୍ୟ ଜଣାଇଥିଲୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ନୀଳଗିରି ଥାନାରେ ଯେତେ ପର୍ଯ୍ୟନ୍ତ ସେ ଏଫଆଇଆର ଦେଇଛନ୍ତି ଏବଂ ଥାନାର ଅଧିକାରୀ ଯିଏ ଅଛନ୍ତି ସେ ମଧ୍ୟ କହିଛନ୍ତି କି ଆସନ୍ତାକାଲି 10:00 ସୁଦ୍ଧା ସମସ୍ତ ଘଟଣାର ପଦକ୍ଷେପ ନେବା କଥା ନେବେ। ସଞ୍ଜୟ ଅଛନ୍ତି ମୋ ସହିତ। ସଞ୍ଜୟ, ପ୍ରକୃତରେ କେତେ ଲୋକ ଥିଲେ, କେଉଁ ଖବର ଆପଣ ପ୍ରସାରଣ କରିଥିଲେ ୟା ପୂର୍ବରୁ ବିଡିଓଙ୍କ ବିରୁଦ୍ଧରେ ଏବଂ କ'ଣ କ'ଣ ଯେଉଁ ମାରଣାସ୍ତ୍ର ସେମାନେ ବ୍ୟବହାର କଲେ ତୁମକୁ ମାନେ ମାରିବା ପାଇଁ? ଆଜ୍ଞା ଦେଖନ୍ତୁ, ଗତ ଦୁଇ ମାସ ତଳେ ବାହାନଗା ଅସିମିଳା ଗ୍ରାମର ଲକ୍ଷ୍ମୀ ଗୋଚ୍ଛାୟତ ବୋଲିକି ଜଣେ ଲୋକ, ସେ ଜଣେ ବେନିଫିସିଆରି ଥିଲେ, ସେ କାମ ସରିଯାଇଥିଲା ତାଙ୍କର ଗୁହାଳ ଘର, କିନ୍ତୁ ସେ ବିଲ୍ ପାଇପାରୁନଥିଲେ, ଯାହାକୁ ନେଇକି ସେ ଜାତୀୟ ରାଜପଥରେ ଆତ୍ମାହୁତି ଦେବା ପାଇଁ ଶୋଇଥିଲେ ଏବଂ ସେଠି ହେଉଛି ବିଡ଼ିଓ ଘଟଣାସ୍ଥଳରେ ଥିଲେ, PDP ଥିଲେ, ସମସ୍ତେ ଥିଲେ। ସେ ଘଟଣାଟିକୁ ଆମେ ଗଣମାଧ୍ୟମରେ ପ୍ରକାଶ କରିଥିଲୁ ଏବଂ ଲୋକଲୋଚନକୁ ଆଣିଥିଲୁ, ଯେଉଁଥିପାଇଁ ତାଙ୍କର ହେଉଛି ରାଗ ଯେ ଆମେ କାହିଁକି ତାଙ୍କ ନ୍ୟୁଜ୍କୁ ବଜେଇଲୁ ବୋଲି। ତା
ପୂର୍ବରୁ ମଧ୍ୟ ଆଉ ଜଣେ GRS ଏମିତିକି ଅଛନ୍ତି, ସେ GRS କର ଯେଉଁ ପ୍ରଚ୍ଛଦ ପଟର ଯେଉଁ ଇଏ ଅଛନ୍ତି BDO ମହାଶୟ ଅଛନ୍ତି, ତାଙ୍କର ଅସଲ ମୁଖାଟାକୁ ମଧ୍ୟ ଆମେ ସାମ୍ନାକୁ ଆଣିଥିଲୁ। ଆଣିବା ପରେ ତାଙ୍କର ଗୋଟେ ରାଗ ରହିଯାଇଛି ଯେ ବାରମ୍ବାର କାହିଁକି ମୋର ଯେଉଁ ସତ୍ୟ ଗୁଡ଼ାକ ସବୁ ଅର୍ଗସରେ ପ୍ରସାରଣ ହେଉଛି, ସେଇ ରାଗଟାକୁ ଆଜି ତାଙ୍କୁ ଗୋଟେ ସୁଯୋଗ ମିଳିଗଲା। ଯେହେତୁ ଆଜି ହେଉଛି ସରକାରୀ ଛୁଟି ସବୁ କ୍ୟାନସଲ ଅଛି ଏବଂ ସେଠି ଘଟ ସରକାରୀ ଗାଡ଼ିକୁ ନେଇକି ସେମାନେ ମୌଜ ମଜଲିସ୍ କରୁଛନ୍ତି, ତାଙ୍କ ସହିତ ତାଙ୍କର 10-15 ଜଣ ଗୁଣ୍ଡା ସବୁ କଣ୍ଟ୍ରାକ୍ଟର ଗୁଣ୍ଡାକୁ ପାଳିଛନ୍ତି, ଯେଉଁମାନେ ତାଙ୍କ ପାଖରୁ ପଇସା ନେଉଛନ୍ତି ଆଉ କେବଳ ଗୁଣ୍ଡାଗର୍ଦ୍ଦି କରିବା ପାଇଁ ତାଙ୍କ ପାଖରେ ରହିଛନ୍ତି। ସେ ଭିଡ଼ିଓ ସେଇଠି ଛିଡ଼ା ହେଇକି ମୋ ମୋବାଇଲ ଛଡ଼ାଉଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ମାର ବୋଲିକି। ମାନେ ଜଣେ ସରକାରୀ ଅଧିକାରୀ ସେ ପୁଣି ଭିଡ଼ିଓ OS ଚାକିରି କରିଛନ୍ତି, OS ପାଇକି ଚାକିରି କରିଛନ୍ତି, ତାଙ୍କର ଗୋଟେ ସାଧାରଣ ଜ୍ଞାନ ଯେ ଅଛି ଆମେ ଗଣମାଧ୍ୟମ ଲୋକଙ୍କର କଥାକୁ ସାମ୍ନାକୁ ଆଣୁଛୁ, ଆପଣ ଏମିତିକା ବ୍ୟବହାର ମାନେ ଅତି କଦର୍ଯ୍ୟ ବ୍ୟବହାର ତାଙ୍କର ଥିଲା। ସେ ଯେଉଁ ଅଶ୍ଳୀଳ ଭାଷାରେ ଯାହା କହିବା କଥା କହିଲେ, ତାହା ସହିତ ସେ ଯେଉଁ JEE ଅଛନ୍ତି, JEE ମହାଶୟ ଅଛନ୍ତି, କହୁଛନ୍ତି କ'ଣ କରିପାରିବ ଆମେ ସରକାରୀ ଚାକିରି, ଆମେ ତୁମର କିଛି କରିପାରିବନି, କିଛି ତମେ କରିପାରିବନି। ଏହାକୁ ନେଇକି ସିଏ ଗୋଟେ ଯେଉଁ ସବୁ ଗାଡ଼ି ଥିଲା ସେ ଗାଡ଼ି ଭିତରୁ ଗୋଟେ ଜଗ୍ ରଡ଼୍ ଥିଲା, ସେଇ ଜଗ୍ ରଡ଼୍ରେ ମୋତେ ମାରିଲେ, ତାଙ୍କୁ ମାରିଲେ। ଆଉ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ମୋ ମୋବାଇଲ୍ରେ ଯେଉଁ ପ୍ରମାଣ ଅଛି ସେ ଯଦି ଆସେ ବର୍ତ୍ତମାନ ମୋ ମୋବାଇଲ୍ ମୋ ପାଖରେ ପହଞ୍ଚେ, ତାହେଲେ ଅସଲ ମୁଖା ହେଉଛି ଭିଡ଼ିଓକର ଖୋଲିଯିବ। ନିଶ୍ଚିତ ଭାବେ ଦୁର୍ଗା ସେ ଶୁଣିଥିଲେ ଯେଉଁଭଳି ଭାବେ କୁହାଯାଉଥିବ ସଞ୍ଜୟ କହୁଥିଲେ, ଯେ 20-25 ଜଣ ଲୋକ ଯେଉଁମାନେ ରଖିଛନ୍ତି, ଯେଉଁମାନେ ଗୁଣ୍ଡା ଅସାମାଜିକ ଲୋକ ରଖିଛନ୍ତି, ସେମାନଙ୍କ ଦ୍ୱାରା ସେମାନେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି ଏବଂ ସବୁ ଲୋକଙ୍କୁ ଯେଉଁଠି ମାରପିଟ କରୁଛନ୍ତି ଏବଂ ଯେତେବେଳେ ଖୁଦ୍ ଭିଡ଼ିଓ କଥା ରହିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ତାଙ୍କର ଲ୍ୟାପଟପ୍ ଠାରୁ ଆରମ୍ଭ କରି ଯେଉଁ ମୋବାଇଲ୍ ଛଡ଼ି ନେଇଛନ୍ତି, ତା ଦେହରେ କେମିତି କେଉଁପରି ଭାବେ ଏ ତଥ୍ୟ ପ୍ରମାଣ ରହିବ ମହଜୁଦ ରହିବ, ସେଇଟା ସବୁଠୁ ବଡ଼ କଥା। ତା ସହିତ ଆପଣ ଦେଖନ୍ତୁ ସେମାନେ ବର୍ତ୍ତମାନ ଯେହେତୁ ନୀଳଗିରି ପୋଲିସରେ ଯେତେବେଳେ ଆମେ FIR ଦେଲା ପରେ, ଅଭିଯୋଗ କଲା ପରେ ନୀଳଗିରି ଥାନାର ISC ଯେ ସେ ମଧ୍ୟ ଫୋନ୍ କରିଥିଲେ, ତାଙ୍କ ଫୋନ୍ ଉଠଉନାହାନ୍ତି, କାରଣ ଯେହେତୁ ସେମାନେ ସମସ୍ତେ ମଦ ପିଇ ଚୋର ଅଛନ୍ତି, ତ ଯଦି ସେମାନେ ଆଜି ଆସିବେ ତ ନିଶ୍ଚିତ ଭାବେ ଏ କଥା ସାମ୍ନାକୁ ଆସିବ, ତ ସେଥିପାଇଁ ସେମାନେ ଯେଉଁ ISC ଅଛନ୍ତି ତାଙ୍କ ଫୋନ୍ ଉଠଉନାହାନ୍ତି। ଯେହେତୁ ଆଶିଷ ଈଶ୍ୱର ପାଟିଲଙ୍କର ମୁଁ ଯୋଗାଯୋଗ କରିଥିଲି, ଯେଉଁ ଉପଜିଲ୍ଲାପାଳ ଅଛନ୍ତି, ସେ ମଧ୍ୟ ମୋତେ ପ୍ରଥମେ କହୁଥିଲେ ଯେ କି କେଉଁ କେଉଁ ମାନଙ୍କ ନାଁରେ ତୁମେ ଅଭିଯୋଗ କରୁଛ। ମୁଁ ସମ୍ପୂର୍ଣ୍ଣ ସମସ୍ତ କଥା କହିଥିଲି, ବିଡିଓଙ୍କ ଠାରୁ ଆରମ୍ଭ କରି ଜେଇ ପିଅନ୍ ଏବଂ ବଡ଼ବାବୁଙ୍କ କଥା ଯେଉଁ କହୁଥିଲା ସେ କଥା ମଧ୍ୟ ଆମେ କହିଥିଲୁ, ତ ସେ ମୋତେ କହିଥିଲେ ତା ପରବର୍ତ୍ତୀ ସମୟରେ, ତ ସେ ମାନୁନାହିଁ ଏ କଥାକୁ, ସେ ଯାଇନାହିଁ ବୋଲି କହୁଛି। ମୋତେ ମଧ୍ୟ ବିଡିଓଙ୍କୁ ମୁଁ ଯୋଗାଯୋଗ କରିଥିଲି, ସେ ମଧ୍ୟ କହୁଥିଲେ ଯେହେତୁ ମୋ ଦେହ ଖରାପ ଅଛି ମୁଁ ସେ ଘଟଣା ବିଷୟରେ ଜାଣିନାହିଁ ବା କହିପାରିବି ନାହିଁ, ଆକେ ଫୋନ୍ ମଧ୍ୟ କାଟିଦେଇଥିଲେ। ତ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେଉଁ 20-25 ଜଣ ଗୁଣ୍ଡାଙ୍କ କଥା କହୁଛି ସେ ଗୁଣ୍ଡା କିଏ, ତ ଯେହେତୁ ସରକାରୀ ଛୁଟି ବାତିଲ କରାଯାଇଥିଲା କେଉଁ ଉଦ୍ଦେଶ୍ୟରେ ତୁମେ ସେଠିକି ଯାଇଥିଲ, ଯଦି ଯାଇଥିଲ ତାହେଲେ କ୍ୟାମେରାକୁ ସାମ୍ନା କାହିଁକି କରିନ, ଯେଉଁ ପବ୍ଲିକ୍ କଥା କହୁଛି ନିଷିଦ୍ଧାଞ୍ଚଳ ନୁହେଁ ତ ଏଇଟା, ତ କାହିଁକି ଆପଣମାନେ ଫୋନ୍ ଯେତେବେଳେ ଭିଡ଼ିଓ ଉଠାଉଥିଲେ ସାଧାରଣ ଲୋକ ବା ଗଣମାଧ୍ୟମର ପ୍ରତିନିଧି, ଆପଣ କାହିଁ ତାକୁ ସାମ୍ନା କଲେ ନାହିଁ, ଯେଉଁ ଯଦି ଆପଣ ସଠିକ୍ ଅଛନ୍ତି ବା ଠିକ୍ ଅଛନ୍ତି, ଏ କଥାରେ ଆପଣଙ୍କୁ କେଉଁଠୁ ରିଆକ୍ସନ୍ ଦେବାର ଅସୁବିଧା କେଉଁଠି ଅଛି, ଏସବୁ ବିଭିନ୍ନ ପ୍ରଶ୍ନ ହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଦୁର୍ଗାଶିଷ ବର୍ତ୍ତମାନ ଯେଉଁ 4 ମୋବାଇଲ୍ ସେମାନେ ନେଇଛନ୍ତି, ସେ ମୋବାଇଲ୍ ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ସେ ଚାହିଁବେ, ଯେଉଁଭଳି ଆମର ପ୍ରତିନିଧି ସଞ୍ଜୟ କହୁଛନ୍ତି, ଯଦି ସେ ମୋବାଇଲ୍ ଯେଉଁ ମୋବାଇଲ୍ରେ ତାଙ୍କର ଫଟୋ ଉତ୍ତୋଳନ କରିଥିଲେ ସେ ମୋବାଇଲ୍ ଯଦି ବର୍ତ୍ତମାନ ଆସିକି ପହଞ୍ଚେ, ତ ସେଥିରେ ହିଁ ପ୍ରକୃତ କଥା ଜଣାପଡ଼ିବ, ଅର୍ଗସର ପ୍ରତିନିଧି ସତ କହୁଛନ୍ତି ନା ବାହାନଗର ଯିଏ ଭିଡ଼ିଓ ଅଛନ୍ତି ସିଏ ସତ କହୁଛନ୍ତି, ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଦୁର୍ଗାଶିଷ ଯେଉଁ କଥା କହୁଛନ୍ତି ଯେ ସେ ମୋବାଇଲ୍ ଯେଉଁ ମୋବାଇଲ୍ ନେଇକି ଛଡ଼େଇକି ନେଇଯାଇଛନ୍ତି, ସେ ମୋବାଇଲ୍ରେ ଯେଉଁ ଡାଟା ଅଛି ସେ ଡାଟା ସୁରକ୍ଷିତ ରହିବା ଦରକାର, ଏଇଥିପାଇଁ ଯେ ସେଇଥିରେ ବିଡ଼ିଓଙ୍କର କାରନାମା ଅଛି। ବିଡ଼ିଓ ଯେଉଁ ଘଟଣା ଘଟେଇଛନ୍ତି ସେ କହୁଛନ୍ତି ସେ ନାହାନ୍ତି, ରଘୁନାଥ ପାଣିଗ୍ରାହୀ କହୁଛନ୍ତି, ଇଏ ହେଉଛନ୍ତି ରଘୁନାଥ ପାଣିଗ୍ରାହୀ ବିଡ଼ିଓ, ଇଏ କହୁଛନ୍ତି ମୁଁ ନଥିଲି, କିନ୍ତୁ ଭିଡ଼ିଓ ଅଛି, ମୋବାଇଲ୍କୁ ନେଇଯାଇଛନ୍ତି ଜବରଦସ୍ତି ଛଡ଼େଇକି, ଏଇଥିପାଇଁ ଯେ ସେଠାରୁ ଡିଲିଟ୍ କରିଦେବେ। କିନ୍ତୁ ପୁଲିସ ଆପଣ ଏଇ FIR ହେଲାଣି କି ନାହିଁ, ଆପଣ ଏ ଯେଉଁ ମୋବାଇଲ୍ ଅଛି ତାକୁ ସହିଦ ସଲାମ ଯେମିତି ଅଛି ସେମିତି ଫେରାନ୍ତୁ, ଇଏ ପ୍ରମାଣ ଦେବ ଯେ ଇଏ କ'ଣ କରିଛନ୍ତି ରଘୁନାଥ ପାଣିଗ୍ରାହୀ। ଆମେ ଖବର ସଂଗ୍ରହ କରିବା ଆମ ଦାୟିତ୍ୱ, ଆମେ ଖବର ହେଉନା, କିନ୍ତୁ ଏଇଥିପାଇଁ ଆଜି ହେଇଛୁ ଯେ ଆମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ହେଇଛି, ଯେତେବେଳେ କି ସେ ଏ ଖବର ଦେଖାଉଥିଲେ, ଏ ଚିତ୍ର ନେଉଥିଲେ ଯେ ସରକାରୀ ବାବୁମାନେ ଅଫିସ୍ ଆୱାରରେ ଯେତେବେଳେ କି ଛୁଟି କ୍ୟାନସଲ୍ ହେଇଛି ଅଫିସ୍ ଆୱାରରେ ଯାଇକି ସେଠି ମଦ ପିଉଥିଲେ ଆଉ ମୌଜ କରୁଥିଲେ, ଆଉ ସେ ଦୃଶ୍ୟ ଦେଖାଇବା ତ ଆମର ଦାୟିତ୍ୱ। ଏମାନେ ତ ଟିକସଦାତାଙ୍କ ପଇସାରେ ବେତନ ନେଉଛନ୍ତି, ତାଙ୍କ ଦାୟିତ୍ୱ ହେଲା କାମ କରିବା, କିନ୍ତୁ କାମ ଟାଇମ୍ରେ ଯାଇକି ସେଠି ମଦ ମାଂସର ଆସର କରୁଥିଲେ। ଏକଥା ତ ଆମେ ଚ୍ୟାଲେଞ୍ଜ କରୁଛୁ ଯେ ଏବେ ବି ଟେଷ୍ଟ କରାଯାଉ ଯେ ରଘୁନାଥ ପାଣିଗ୍ରାହୀ ମଦ ପିଇଛନ୍ତି ନା ନାହିଁ, ପିଇଥିଲେ କି ନାହିଁ, ଏକଥାର ପ୍ରମାଣ ମିଳିଯିବ। ଇଏ ବଡ଼ କଥା ହେଉଛି ଯେ ଏଇଟା ଟିକସଦାତାଙ୍କ ପଇସା, ସେମାନେ କାମ କରିବା କଥା ଅଫିସ୍ରେ, କିନ୍ତୁ ଅଫିସ୍ରେ କାମ ନ କରିକି ଯାଇକି ମୌଜ ମସ୍ତି କରୁଛନ୍ତି ସରକାରୀ ଗାଡ଼ି ନେଇକି। ଇଏ ହେଉଛନ୍ତି ସେ ଡ୍ରାଇଭର ଯିଏ ବାଡ଼େଇଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଆସିଛି, ତାହେଲେ ପୁଲିସ ଚୁପ୍ କାହିଁକି, କାହିଁକି ଆକ୍ସନ୍ ନେଉନି? ସରକାରୀ ବାବୁ ବୋଲି କ'ଣ ଇଏ ଯାହା ଚାହିଁବେ ସେୟା କରିବେ? ତାଙ୍କୁ କିଏ ଏତେ ସାହସ ଆଉ ଅଧିକାର ଦେଲା
ଯେ ସେ ମୋବାଇଲ ଛଡ଼େଇକି ନେଇଯିବେ ପବ୍ଲିକ ପ୍ଲେସରେ କ'ଣ ସୁଟିଂ କରିହେବନି ଫଟୋ ଉଠେଇ ହେବନି କାହିଁକି ନେଇଗଲେ ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଉ ଏ କଥା ବି ନିଶ୍ଚିତ କରୁ ପୁଲିସ ଯେ ଯେଉଁ ମୋବାଇଲ ନେଇକି ଛଡ଼େଇକି ନେଇଯାଇଛନ୍ତି ସେ ମୋବାଇଲ ସେମିତି ସୁରକ୍ଷିତ ଥିବ ଏବଂ ତାର ଡାଟା କିଛି ଡିଲିଟ୍ ହେଇନଥିବ କାରଣ ସେ ମୋବାଇଲରେ ୟାଙ୍କର କଳାକାରନାମା ଅଛି ପ୍ରକାଶ ସଞ୍ଜୟଙ୍କ ରିଆକ୍ସନ ନିଅନ୍ତୁ ଦେଖନ୍ତୁ ଦୁର୍ଗାଶିଷ ଯେଉଁଭଳି ଭାବେ ଆମେ କହୁଛୁ ଆମେ ମଧ୍ୟ ପୋଲିସ ପାଖରେ ସେଇ ଗୋଟିଏ ନିବେଦନ ରଖିଛୁ ଯେଉଁ ମୋବାଇଲରେ ସଞ୍ଜୟ ଆମ ପ୍ରତିନିଧି ସୁଟିଂ କରିଥିଲେ ବିଡିଓଙ୍କର କଳାକାରନାମା କଥା କୁହାଯାଉଛି ଯେହେତୁ ଛୁଟି ସମସ୍ତ ଜିଲ୍ଲାପାଳ ପିଡିଙ୍କ ମାଧ୍ୟମରେ ଛୁଟିକୁ ବାତିଲ କରିଥିଲେ ତ କେଉଁ ଉଦ୍ଦେଶ୍ୟ ନେଇକି ଆପଣ ସେଠି ଆସିଥିଲେ ମୌଜ ମସ୍ତି କରିଥିଲେ ତା ସହିତ ମଦ ମାଂସର ଆସର ଜମାଇଥିଲେ ଯେତେବେଳେ ଆମ ପ୍ରତିନିଧି ଏହାର ସୁଟିଂ କରିଥିଲେ ବା ଫଟୋ ଉତ୍ତୋଳନ କରିଥିଲେ ଆପଣ ତାଙ୍କୁ ମାରିଲେ ଏବଂ ତାଙ୍କ ମୋବାଇଲ ଲ୍ୟାପଟପ୍ ସହ ଆପଣ ଗଣମାଧ୍ୟମର ବୁମ୍କୁ ମଧ୍ୟ ଛଡ଼ାଇଲେ ଗୋଟେ କଥା ହେଉଛି ଆମେ ମଧ୍ୟ ନୀଳଗିରି ପୋଲିସକୁ ନିବେଦନ କରୁଛୁ ଏ ମାଧ୍ୟମରେ ନିବେଦନ କରୁଛୁ ଯେକି ଯେଉଁ ମୋବାଇଲଟି କଥା ଆମେ କହୁଛୁ ସେ ମୋବାଇଲର ଡାଟା କିଭଳି ଭାବେ ସଂଗୃହିତ ରହିବ ସୁରକ୍ଷିତ ରହିବ କାହିଁକି ନା ସେଇ ଡାଟା ହିଁ ପ୍ରକୃତରେ କହିବ କିଏ ମିଛ କହୁଛି କିଏ ସତ କହୁଛି ଅର୍ଗସର ପ୍ରତିନିଧି ମିଛ କହୁଛନ୍ତି ନା ଯେଉଁ ଭିଡ଼ିଓ କଥା କୁହାଯାଉଛି ସେ ମିଛ କହୁଛନ୍ତି ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆଉଥରେ ମଧ୍ୟ ଆଇଏସିକୁ ନିବେଦନ କରିବୁ କି ଯେଉଁ ମୋବାଇଲ ଡାଟାଟି ଛଡ଼ାଇଛନ୍ତି ଯେଉଁ ମୋବାଇଲରେ ଫଟୋ ଉତ୍ତୋଳନ କରିଥିଲେ ଆମ ପ୍ରତିନିଧି ସେ ମୋବାଇଲରେ ଥିବା ଡାଟା ଯେଉଁଭଳି ଭାବେ ସୁରକ୍ଷିତ ଆଣନ୍ତୁ ଆଉ ଗୋଟେ କଥା ହେଉଛି ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁ ତାଙ୍କର ଯେ ପିଅନ ଅଛନ୍ତି ସେ କହୁଛନ୍ତି ଭିଡ଼ିଓ ସେଟ୍ ଥିଲେ ଭିଡ଼ିଓ ମୋତେ ନିଜେ କହିଛନ୍ତି କି ଭିଡ଼ିଓ ମୁଁ ସେଠି ନଥିଲି ମୋ ଦେହ ଖରାପ ଆଉ ତା ଛଡ଼ା ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଉପଜିଲ୍ଲାପାଳ ମଧ୍ୟ କହୁଥିଲେ ସେ ମାନୁନାହାନ୍ତି ତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ପୋଲିସର ଭୂମିକା ସବୁଠୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା କାହିଁକିନା ସେ ଭିଡ଼ିଓ ହିଁ ବୟାନ କରିବ ଯେଉଁ ଭିଡ଼ିଓରେ ସୁଟିଂ ହେଇଛି ମୋବାଇଲରେ ସେ ଭିଡ଼ିଓ ହିଁ ବୟାନ କରିବ ପ୍ରକୃତରେ ଅର୍ଗସର ପ୍ରତିନିଧି ସତ କହୁଛନ୍ତି ନା ଯେଉଁ ବାହନ ଗାଁ ଭିଡ଼ିଓ ଅଛନ୍ତି ସେ ସତ କହୁଛନ୍ତି ଏହା ପୂର୍ବରୁ ବହୁବାର ଭିଡ଼ିଓ ଏଭଳିଆ କାରନାମା କରିଛନ୍ତି ସମସ୍ତଙ୍କୁ ଧମକ ଚମକ ଦେଉଛନ୍ତି କାହାକୁ ମାଡ଼ଗୋଳ କରୁଛନ୍ତି ଯେଉଁ 20-25 ଗୁଣ୍ଡା ରଖିଛନ୍ତି ସେ ସରକାରୀ ପଇସା ରଖିଛନ୍ତି ନା ତାଙ୍କ ନିଜର ଅଲଗା କେଉଁ ପଇସାରେ ରଖିଛନ୍ତି ତ ଏଇଭଳିଆ ଲୋକମାନଙ୍କୁ ସାଧାରଣତଃ ଯଦି ଜଣେ ଗଣମାଧ୍ୟମର ପ୍ରତିନିଧିକୁ ଦିନ ଦ୍ୱିପହରେ ଏଭଳି ଭାବେ ମାରତୁଣ୍ଡ କରିବେ ତ ପିଟାମରା କରିବେ ମରଣାନ୍ତକ ଆକ୍ରମଣ କରିବେ ତାହେଲେ ହିସାବ କରନ୍ତୁ ଯେଉଁମାନେ ସାଧାରଣ ଲୋକ ସେଠି ଯାଉଥିବେ ସେ ବାହନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ କେଉଁଭଳି ଭାବରେ ବ୍ୟବହାର ପାଉଥିବେ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ଭିଡ଼ିଓ ବର୍ତ୍ତମାନ ମଦ ମାଂସରେ ଚୁର ଅଛନ୍ତି ତ ସେ ସାମ୍ନା କରୁନାହାନ୍ତି ଏ କଥାକୁ ବା କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ବର୍ତ୍ତମାନ ସଞ୍ଜୟ ଅଛନ୍ତି ମୋ ସହିତ ଆଚ୍ଛା ସଞ୍ଜୟ ପ୍ରକୃତରେ ଯେଉଁଭଳି ଆପଣ ଯାଇଥିଲେ ଯେଉଁ କଥା ହେଉଛି କ'ଣ ସେ ଭିଡ଼ିଓ ଆପଣ ସେ ସୁଟିଂ କରିଥିଲେ ଯେଉଁଥିପାଇଁ ସେ ବେଶୀ ଉତ୍ତୃପ୍ତ ହେଲେ ମୁଁ ପ୍ରଥମେ ଯାଇକି ମୋବାଇଲ ଦେଖିଲି 2 ଗାଡ଼ି ସେଇଠି ଛିଡ଼ା ହେଇଛି ପଛଆଡ଼େ ଗାଡ଼ି ନମ୍ବର ଥିଲା OD01A66633 2 ଗାଡ଼ି ଥିଲା ଆଉ ଗୋଟେ ଗାଡ଼ିର ମୋର ନମ୍ବର ମନେ ନାହିଁ 2 ଗାଡ଼ି ଥିଲା ତାପରେ ମୁଁ ଆଗ ପଟିକୁ ଯାଇକି ଦେଖିଲା ବେଳକୁ ସେ ଗାଡ଼ିର ଲେଖା ହେଇଛି ବାହାନଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସେଇଠୁ ମୁଁ ଭାବିଲି କୌଣସି କାମରେ ଆସିଥାଇ ପାରନ୍ତି ତାପରେ ଦେଖିଲି ଯେ ଏଇଟା ହେଉଛି ବାହାନଗା ବ୍ଲକରେ ଯାଉନି ଏଇଟା ନୀଳଗିରି ବ୍ଲକରେ ଯାଉଛି ଔପଦା ବ୍ଲକରେ ଯାଉଛି ତାହେଲେ ଔପଦା ବ୍ଲକରେ ବାହାନଗା ବିଡ଼ିଓଙ୍କର କ'ଣ କାମ ସେଇଠୁ ମୁଁ ଯେତେବେଳେ ଆଉ ଟିକେ ଜାଣିବାକୁ ଚେଷ୍ଟା କଲି 200 ମିଟର ଦୂରରେ ସେ ଯେଉଁ ପାହାଡ଼ ଅଛି ପାହାଡ଼ ଖୋଲ ଭିତରେ ପାଖାପାଖି 30 ଜଣ ଖନ୍ତରୁ ଲୋକ ଅଛନ୍ତି 30 ଜଣ ଲୋକ ଭିତରେ ଚାଲିଛି ତାଙ୍କର ମଦ ପିଆପି ମାଂସ ଖାଇବା ସବୁ ପ୍ରକାର ବିଭିନ୍ନ ତାଙ୍କର ଘଟଣା ଚାଲିଛି ଆଉ ସେଇଠୁ ମୁଁ ମୋବାଇଲଟା ବାହାର କଲି ବାହାର କରିକି ତାଙ୍କ ବଡ଼ ଆବୁଜି ଅଛନ୍ତି ତାଙ୍କ ବାଇକ୍ଟାକୁ ମଧ୍ୟ ମୁଁ ଧରିଛି ମୋବାଇଲରେ ଅଛି ମୋର ଧରିଛି ମୁଁ ତାଙ୍କୁ ପଚାରିଲି ଆଜ୍ଞା ଆପଣ ଏଇ ଯେଉଁ ବ୍ୟକ୍ତିଗତ କାମରେ ସରକାରୀ ଗାଡ଼ି ବ୍ୟବହାର କରୁଛନ୍ତି ଆପଣଙ୍କୁ କିଏ ଅଧିକାର ଦେଲା ଆମ ପଇସାରେ ଗାଡ଼ି କିଣା ହେଉଛି ଲୋକଙ୍କ ଟ୍ୟାକ୍ସ ପଇସାରେ ଆପଣଙ୍କୁ କିଏ ଅଧିକାର ଦେଲା ପୁରା ଡିଟୋ ମୁଁ ଯେଉଁ କଥା କହୁଛି ସେଇ କଥା ପୁରା ରେକର୍ଡିଂ ଅଛି କହିଲା ପରେ ସେଇଠୁ ସିଏ କହିଲା ମୁଁ ଆଜ୍ଞା ଜାଣିନାହିଁ ଆଗର ବଡ଼ବାବୁ ଅଛନ୍ତି ତାଙ୍କୁ ପଚାରନ୍ତୁ ଜେଇ ଅଛି ତାକୁ ପଚାରନ୍ତୁ ବିଡ଼ିଓ ଅଛନ୍ତି ତାଙ୍କୁ ପଚାରନ୍ତୁ ମୁଁ ଆଜ୍ଞା ତଳ କର୍ମଚାରୀ ମୁଁ କିଛି କହିପାରିବିନି ତା ଟିକେ ଆଗକୁ ଗଲା ପରେ ସେ ବାଟରେ ଆଉ ବିଡ଼ିଓ ଆଉ ଦେଖା ନାହିଁ ବିଡ଼ିଓ ଲୁଚିକି ସାଇଡ଼୍ରେ ପଳେଇଗଲେ ପଳେଇଗଲା ପରେ 200 ମିଟର ଦୂରରେ ଠିଆ ହେଇ କହୁଛନ୍ତି ତାଙ୍କୁ ମାର ସେଇଠୁ ମୁଁ ଜାଣିଗଲି ଯେତେବେଳେ ତାଙ୍କ ଚକ୍ରାନ୍ତ ଆମର ଯେଉଁ ଭିଡ଼ିଓ ଆପଣ ଉତ୍ତୋଳନ କରିଥିଲେ ସେ ଭିଡ଼ିଓରେ ଭିଡ଼ିଓଙ୍କର ଫଟୋ ଚିତ୍ର ଅଛି ଭିଡ଼ିଓ ଲୁଚିକି ଯାଉଥିବାର ଭିଡ଼ିଓ ଅଛି ଭିଡ଼ିଓ ଲୁଚିକି ଯାଉଥିବାର ଭିଡ଼ିଓ ଅଛି ଆଉ ସିଏ କହୁଛନ୍ତି ଯେ ଯେଇକି ପଚାର ଭିଡ଼ିଓଙ୍କୁ ପଚାର ସମ୍ପୂର୍ଣ୍ଣ ଭିଡ଼ିଓ ମୋ ପାଖରେ ଅଛି ଆଉ ଗାଡ଼ି ଠିଆ ହେଇଥିବାର ଭିଡ଼ିଓ ସେଠି ଅଛି ମୁଁ ମଧ୍ୟ ସେଠି ଗୋଟେ ଡେଫର୍ଟ ବି କରିଛି ଯେ ସରକାରୀ ଗାଡ଼ିକୁ କେମିତି ଅପବ୍ୟବହାର କରାହେଉଛି କରୁଛି ସେଇ ରାଗରେ ତାପରେ ଭିଡ଼ିଓ ଯେତେବେଳେ ଜାଣିପାରିଲେ ମୁଁ ହେଉଛି ସାମ୍ବାଦିକ ଅର୍ଗସର ଆଉ ମୋ ବୁମ୍ ବି ଦେଖିନେଲେ ଯେତେବେଳେ ସେଇଠୁ ତାଙ୍କ ମନ ଭିତରେ ଆସିଗଲା ଇଏ ଆଗରୁ ମଧ୍ୟ ଆମର ଖବର ପ୍ରସାରଣ କରିଛନ୍ତି ତାଙ୍କୁ ଗୋଟେ ମାନେ ଗୋଟେ ପ୍ରକାର ସୁଯୋଗ ମିଳିଗଲା ସେଠୁ ସାଙ୍ଗେ ସାଙ୍ଗେ ସିଏ ଇନ୍ଷ୍ଟ୍ରକ୍ସନ୍ ଦେଲେ ଆଉ ମୋ ମୋବାଇଲକୁ ବି ଛଡ଼େଇଲେ ଆଉ ଗଣ୍ଡଗୋଳ କଲେ ଭାଗ୍ୟବଶତଃ ସେଠି ଗାଁ ଲୋକ ଥିଲେ ଗାଁ ଲୋକ ଆହୁରି କହିଲେ ଭାଇ ତୁମେ ପଳେଇ ଆସ ମୋତେ ଲୁଚେଇକି ନେଇକି ପଳେଇଗଲେ ଆଉ ପାଣି ମଧ୍ୟ ଦେଲେ ପିଇବା ପାଇଁ ସେ ଗାଁ ଲୋକ ଗାଡ଼ି ନେଇକି ମୋତେ ଆଣିକି ଦେଲେ
ଦୁର୍ଗାଶ୍ରୀ ଶୁଣିଥିଲେ ଯୋଉଭଳି ଭାବେ ଦେଖୁଥିଲେ ଯୋଉ ଫଟୋ ଉତ୍ତୋଳନ ସେମାନେ କରୁଥିଲେ ଭିଡିଓ ଲୁଚିକି ଯିବାରେ ଭିଡିଓ ମଧ୍ୟ ସେଥିରେ ଅଛି ତା ସହିତ ଯୋଉ ବାବୁଙ୍କର ରିଆକ୍ସନ୍ ନେଇଥିଲେ ସେ ମଧ୍ୟ କହୁଛନ୍ତି ଆଗରେ ଯେଇ ଅଛନ୍ତି ମୁଁ ଛୋଟ କର୍ମଚାରୀ ବା ତଳିଆ କର୍ମଚାରୀ ଆପଣ ଯେଇ ଅଛନ୍ତି ପ୍ରକାଶ ଏଫଆଇଆର ପୁଲିସ ଏଫଆଇଆର ଗ୍ରହଣ କରିଛି କି ସେ ମୋବାଇଲକୁ ନେଇକି କ'ଣ ପ୍ରତିକ୍ରିୟା ଦେଉଛି ମୋବାଇଲ କାହିଁକି ଫେରଉନାହାନ୍ତି କେସ୍ କାହିଁକି ହେଇନି ଏପର୍ଯ୍ୟନ୍ତ କ'ଣ କହୁଛି ପୁଲିସର ରିଆକ୍ସନ୍ କ'ଣ ପ୍ରକାଶ ଦେଖନ୍ତୁ ବର୍ତ୍ତମାନ ପୋଲିସ ମଧ୍ୟ ଯେଉଁ ଏଫଆଇଆର ଦେଇଛନ୍ତି ସେ ଏଫଆଇଆରକୁ ରୁଜୁ କରିଛନ୍ତି ଏବଂ ଯେ ଆମ ପ୍ରତିନିଧି ଅଛନ୍ତି ତାଙ୍କର ମେଡିକାଲ ମଧ୍ୟ କରିଛନ୍ତି ତା ସହ ଆସନ୍ତାକାଲି 10:00 ପର୍ଯ୍ୟନ୍ତ ସମୟ ନେଇଛନ୍ତି ପୋଲିସ ଅଧିକାରୀ ଏବଂ ଯେତେବେଳେ 10:00 ପରେ ହିଁ ସେମାନେ ସେ ଭିଡ଼ିଓକୁ ଡକେଇବେ କ'ଣ ଆକ୍ସନ୍ ନେବେ ସେ କଥା ମଧ୍ୟ କହୁଛନ୍ତି ଏଥିପାଇଁ ବର୍ତ୍ତମାନ ଯାହା କୁହାଯାଉଛି ବର୍ତ୍ତମାନ ଯେଉଁ କେସ୍ ହେଇଛି ସେ କେସ୍କୁ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ହେଇଛି ବର୍ତ୍ତମାନ ଦୁର୍ଗାଶିଷ ନିହାତି ପ୍ରକାଶ ମୁଁ ଆପଣଙ୍କ ପାଖକୁ ଆସିବି କିନ୍ତୁ ଆମ ସହିତ ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ ଅନନ୍ତ ମହାନ୍ତି ସାମ୍ବାଦିକ ବ୍ରହ୍ମପୁର ଶ୍ରୀଯୁକ୍ତ ମହାନ୍ତି ଏଠି ସରକାରୀ ଗାଡ଼ିକୁ ନେଇକି ସରକାରୀ ବାବୁମାନେ ମୌଜ ମସ୍ତି କରୁଥିଲେ ଆମ ପ୍ରତିନିଧି ଯାଇକି ଭିଡ଼ିଓ ଉଠାଇଲେ ଏଇଥିପାଇଁ ଯେ ରାଜ୍ୟବାସୀଙ୍କ ଟିକସରେ ଏମାନେ ବେତନ ପାଉଛନ୍ତି କିନ୍ତୁ ଯାଇକି ମୌଜ ମସ୍ତି କରୁଛନ୍ତି ଅଫିସ ଆୱାରରେ ଯେତେବେଳେ କି କ୍ଲିଅର କଟ୍ ପିଡ଼ି ଡିଆର୍ଡିଏ ଇନ୍ଷ୍ଟ୍ରକ୍ସନ୍ ଦେଇଛନ୍ତି ଛୁଟି କ୍ୟାନସେଲ୍ ବୋଲି ଆଉ ଯେତେବେଳେ ସୁଟିଂ କରୁଛନ୍ତି ଇଏ ରାଜ୍ୟବାସୀ ଇଏ ଜନସାଧାରଣଙ୍କ ସ୍ୱାର୍ଥର କଥା ସେତେବେଳକୁ ତାଙ୍କୁ ମାଡ଼ ମରାଯାଉଛି ତାଙ୍କ ମୋବାଇଲ ଛଡ଼େଇ ନିଆଯାଉଛି ଇଏ କେଉଁ ପ୍ରକାର ଦାଦାଗିରି ଇଏ ବାବୁଗିରି କେଉଁ ପ୍ରକାର ଶ୍ରୀଯୁକ୍ତ ମହାନ୍ତି ବାବୁ ଗୋଟିଏ କଥା ଆପଣ ଦେଖି ନିଅନ୍ତୁ ଯେ ଗୋଟେ ଲମ୍ବା ଶାସନରେ ରହିଲା ପରେ ଏ ସରକାର ଜନସାଧାରଣଙ୍କର ବା ଜନପ୍ରତିନିଧିମାନଙ୍କର ସରକାର ଇଏ ନୁହଁ ଇଏ ହେଲା ପ୍ରଶାସନିକ ଅଧିକାରୀମାନଙ୍କର ସରକାର ଆପଣ ଏ ଗୋଟିଏ କଥା ନାହିଁ ଅନେକ କଥା ଅନେକ ଉଦାହରଣ ଏଇ ଆପଣଙ୍କ ପ୍ରଦର୍ଶିତ ହେଇଛି ସମଗ୍ର ରାଜ୍ୟରେ ଅନେକ ସରକାରୀ ବାବୁଙ୍କ ଗୁଣ୍ଡାଗିରି ପ୍ରଦର୍ଶିତ ହେଉଛି ପୋଲିସ ବାବୁମାନେ ବର୍ତ୍ତମାନ ଯୋଉ ପ୍ରକାର କାର୍ଯ୍ୟ କରୁଥିଲେ ସେ ସବୁଗୁଡ଼ିକ ବର୍ତ୍ତମାନ ରାଜ୍ୟ ସରକାରଙ୍କର ପୋଷା ଗୁଣ୍ଡା ଭାବେ କାର୍ଯ୍ୟକାରୀ କରୁଛନ୍ତି ନୟାଗଡ଼ର ପରି କଥା ଯଦି ଦେଖିବେ ଆପଣଙ୍କର ଚ୍ୟାନେଲ ଯଦି ଏତିକି ପରିମାଣରେ ଲାଗିନଥାନ୍ତା ଆଜି ପରି ନ୍ୟାୟ ପାଇବାରେ ଅନେକ ପଛରେ ଥାନ୍ତା ଏବଂ ନୟାଗଡ଼ର ଘଟଣା ବହୁ ପଛରେ ରହିଥାନ୍ତା ବୋଲି ମୋର ମତାମତ ଖାଲି ଏ ଗୋଟିଏ କଥା ନୁହଁ ପ୍ରମୋଦିନ କେସ୍ ବି ଆପଣଙ୍କ ଚ୍ୟାନେଲ ଏଇ ସମ୍ପର୍କରେ ଦେଖାଏ ନାହିଁ ବୋଲି ଆଜି ପ୍ରମୋଦିନ ନ୍ୟାୟ ପାଉନାହିଁ ଗଞ୍ଜାମରୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଏଇ କଥା ମୁଁ ସ୍ପଷ୍ଟ ଭାବେ କହିବି ଅନେକ ଗଣମାଧ୍ୟମ ଅଛନ୍ତି ଯେଉଁମାନେ କି ସରକାରଙ୍କର ପୋଷା ଚ୍ୟାନେଲ ଭାବେ କାର୍ଯ୍ୟ କରୁଛନ୍ତି ସେ ଯାହାକି ସମ୍ପୂର୍ଣ୍ଣ ରୂପେ ହବା କଥା ନୁହଁ ଗଣମାଧ୍ୟମ ବା ସାମ୍ବାଦିକତା ବୃତ୍ତିରେ ଏ କଥା ହବା କଥା ନୁହଁ ବର୍ତ୍ତମାନ ଆପଣଙ୍କ ପାଳି ପଡିଛି ଓଟିଭିର ପାଳି ଗଲା ଅର୍ଗସ୍ କ୍ଷେତ୍ରରେ ସରକାର ବହୁତ ଅଡୁଆ ପରିସ୍ଥିତିରେ ପଡୁଛନ୍ତି ସେ ଅଡୁଆ ପରିସ୍ଥିତିରେ ପକାଇବାରେ ଅର୍ଗସ୍ ବହୁତ ଭୂମିକା ଗ୍ରହଣ କରିଛି ଏଣୁ କିଛି ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ ଆପଣଙ୍କ ସାମ୍ବାଦିକମାନଙ୍କୁ ଆକ୍ରମଣ କରିବାରେ ବିଲକୁଲ ପଛଘୁଞ୍ଚା ଦେଉନାହାନ୍ତି ସେ ଭିତରେ ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକର ବିଡିଓ କିପରି ବା ବାହାରକୁ ଯାଇଥାନ୍ତେ ଏ ଗୋଟିଏ କଥା ନାହିଁ ଗଞ୍ଜାମ ଜିଲ୍ଲାର ଯଦି କଥା ଆସିବେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିବି ମୋ ପାଖରେ ଇଭେନ୍ ବିଭିନ୍ନ ପ୍ରକାରର ପ୍ରମାଣ ବି ରହିଛି ଆପଣଙ୍କୁ ଆବଶ୍ୟକ ପଡିଲେ ମୁଁ ଦେଇପାରିବି ଯେ ଏଠାକାର ଯେ ରଙ୍ଗେଲୁଣ୍ଡା ବିଡିଓ ଅଛନ୍ତି ସିଏ ବି ଏଭଳି ଧମକ ଦେବାରେ ମାହିର ଅଛନ୍ତି ଏବଂ ହିଞ୍ଜିଳି କାଟର ବି ଯିଏ ଅଛନ୍ତି ସିଏ ବି ବିଭିନ୍ନ ଲୋକଙ୍କ କାର୍ଯ୍ୟ ବଦଳରେ ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳର ପ୍ରତିନିଧି ଭାବରେ କାର୍ଯ୍ୟ କରିବାରେ କେବେ ପଛଘୁଞ୍ଚା ଦେଇନାହାନ୍ତି ଏଇଟା ହେଲା ବାସ୍ତବ ଚରିତ୍ର ସେମାନଙ୍କର ଏବଂ ପୋଲିସକୁ ବ୍ୟବହାର କରି ସେମାନେ ଆଜିକାଲି ଇଲେକ୍ସନ୍ ଜିତିବାରେ ଏକ ପ୍ରକାର ମାହିର ଅଛନ୍ତି ଗଞ୍ଜାମ ଜିଲ୍ଲାର ସିନାରିଓ ଦେଖିବା ଯଦି ତାହେଲେ ଏଠାକାର ପୂର୍ବତନ ଜିଲ୍ଲାପାଳ ଏବଂ ପୂର୍ବତନ ଯିଏକି ଆରକ୍ଷୀ ଅଧୀକ୍ଷକ ଥିଲେ ସେମାନେ ହିଁ ନବୀନ ବାବୁଙ୍କୁ ବିଜୟ କରିବାରେ ଏବଂ ଗଞ୍ଜାମ ଜିଲ୍ଲାରେ ବାରମ୍ବାର ବିଭିନ୍ନ ବିଧାୟକଙ୍କୁ ବିଜୟ କରି 107 ବିଧାନସଭାରେ ବସାଇବା ପାଇଁ କାର୍ଯ୍ୟକ୍ଷମ କରିଛନ୍ତି ଏବଂ ଏଭଳି ଭାବେ ସେମାନେ କାର୍ଯ୍ୟ କରିଛନ୍ତି ଯେପରିକି ଆମ ଭାରତୀୟ ଇଣ୍ଡିଆନ ଆର୍ମିର ସୈନିକ ମାନେ ଏବଂ ଯୋଉ କର୍ଣ୍ଣଲ ମାନେ ଅଛନ୍ତି ସେମାନେ ବି ତାଙ୍କର ଫାୟାରିଂ ଏକ୍ସପିରିଏନ୍ସରେ ବିଲକୁଲ ବିଫଳ ହେବେ କେବଳ ଜଣେ ଦୁଇ ଜଣ ତିନି ଚାରି ଜଣ ଏସପିଙ୍କ କଥା
ନିହାତି ଅନନ୍ତ ବାବୁଙ୍କ ସହିତ ଯୋଗାଯୋଗ କଟିଯାଇଛି, ମୁଁ ଆସିବି ତାଙ୍କ ପାଖକୁ। କିନ୍ତୁ ଅନନ୍ତ ବାବୁ, ପ୍ରମୋଦିନୀ ମ୍ୟାଟରକୁ ବି ଆମେ ପ୍ରସଙ୍ଗ କରିଛୁ, ଆଉ ବିଭିନ୍ନ ସମୟରେ ଏ ଘଟଣା ବି ସାମ୍ନାକୁ ଆଣିଛୁ। ଆମେ ପ୍ରମୋଦିନୀ ଘଟଣାକୁ ବି ବରାବର ଦେଖେଇବୁ। କିନ୍ତୁ ଏଠି ଯେଉଁ ଆପଣ କଥା କହୁଛନ୍ତି, ଯେଉଁମାନଙ୍କର ସ୍ୱାର୍ଥ ଖନନ ହେବ, ସ୍ୱାର୍ଥ ହନନ ହେବ, ସେମାନେ ଆମକୁ ବିରୋଧ କରିପାରନ୍ତି। କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଆମେ ପ୍ରସଙ୍ଗକୁ ଉଠେଇବୁ। ଯେତେବେଳେ ଏ ମହାଶୟ, ଇଏ ଜଣେ ବିଡ଼ିଓ, ଇଏ ଜଣେ ସରକାରୀ ବାବୁ, ଯେତେବେଳେ ଅଫିସ୍ ଟାଇମ୍ରେ ଅଫିସ୍ କାମ ନ କରିକି ସରକାରୀ ଗାଡ଼ି ନେଇକି ଯାଇକି ମଦ ମାଂସର ଆସର କରୁଛନ୍ତି, ସେ ଖବର ଆମେ ଦେଖେଇବୁନି? ତାକୁ ଆମେ ଭିଡ଼ିଓ ସୁଟିଂ କରିବୁନି ଆମ ରିପୋର୍ଟର? ଇଏ ତ ଆମ କାମ, ଇଏ ତ ଆମ ଦାୟିତ୍ୱ। ଆଉ ଯଦି କରିବୁ, ଆପଣ ଆମ ଉପରେ ଗୁଣ୍ଡାଗର୍ଦ୍ଦି କରିବେ, ମୋବାଇଲ ଛଡ଼େଇ ନେବେ, ମାଡ଼ ମାରିବେ। ଇଏ କାହା ବଳରେ ଆପଣ ବଳିଆ ନେଉଛନ୍ତି? ଆପଣ ମୋବାଇଲ ନେଇଯିବେ? ଆପଣଙ୍କର ଏଇ ଅଧିକାର, ଆପଣଙ୍କୁ ଏ ସାହସ ଦେଲା କିଏ? ଏତେ ସମୟ ହେଲାଣି ମୋବାଇଲ କାହିଁକି ଫେରେଇନି ପୋଲିସ? ଏଫଆଇଆର କାହିଁକି ଲଜ୍ ହେଇନି? ଏଇଥିପାଇଁ ଯେ ଏମାନେ ସରକାରୀ ବାବୁ, ଏମାନେ ଯାହା ଚାହିଁବେ ସେଇଆ କରିବେ, ତାଙ୍କ ଏଗେନଷ୍ଟରେ ଆକ୍ସନ ହେବ ନାହିଁ। ଆମ ରିପୋର୍ଟରକୁ ମାଡ଼ ମାରିବେ? ଆଜ୍ଞା, ଆମେ ଖବର ସଂଗ୍ରହ କରୁ, କିନ୍ତୁ ଆଜି ଏଇଥିପାଇଁ ଆମ ରିପୋର୍ଟର ଖବର ଅଛନ୍ତି, ଯେହେତୁ ସିଏ ଗୋଟେ ଭିଡ଼ିଓ ଉତ୍ତୋଳନ କରୁଥିଲେ, ଆଉ ତାଙ୍କୁ ଏ ଭିଡ଼ିଓ ମହାଶୟ ମାଡ଼ ମାରିଛନ୍ତି, ଇନ୍ଷ୍ଟ୍ରକ୍ସନ୍ ଦେଇକି ମାଡ଼ ମରେଇଲେ। ଏଇଥିପାଇଁ ଯେ ସେମାନେ ମଦ ମାଂସର ଆସର କରୁଥିଲେ ପିକନିକ୍ ସ୍ପଟ୍ରେ, ଅଫିସ୍ ଟାଇମ୍ରେ ଅଫିସ୍ ଗାଡ଼ି ନେଇକି। ପ୍ରକାଶ, ଅପଡ଼େଟ୍ କ'ଣ? ଆପଣ ପୁଲିସ ଅଧିକାରୀଙ୍କ ସହିତ କଥା ହେଇଛନ୍ତି କି? ସେମାନଙ୍କ ରିଆକ୍ସନ୍ କ'ଣ? ଦେଖନ୍ତୁ, ବର୍ତ୍ତମାନ ସିଧା ଆମେ ଦେଖନ୍ତୁ, ଯେଉଁ ନୀଳଗିରି ଥାନାରେ ଅଛନ୍ତି, ଯେଉଁଠି ଆମର ମାନେ ଆମ ପ୍ରତିନିଧି ଯେଉଁଠି ଅଭିଯୋଗ କରୁଛନ୍ତି, ଆଇଏସ୍ସି ନିଜେ ଅଛନ୍ତି, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ ଯେହେତୁ ଏତେ ସମୟ ହେଇଗଲାଣି ସାର୍, ଯେଉଁ କଥା କୁହାଯାଉଛି, ଯେଉଁ ବିଡ଼ିଓଙ୍କ ନାଁରେ ବର୍ତ୍ତମାନ ଅଭିଯୋଗ କରାଯାଇଛି, ବର୍ତ୍ତମାନ କେମିତି କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ନେଇଛି? ଅଭିଯୋଗ ତଦନ୍ତ ହେଉଛି, ତଦନ୍ତ ପରିସରକୁ ଯଦି ଆସିଲା, ଆମେ ଚେଷ୍ଟା କରିବା ତାକୁ କ'ଣ ହେଇଛି ତଦନ୍ତ ପରେ ଯାହା ହବା କଥା ହବ। କେତେ ସମୟ ଲାଗିବ ପ୍ରକୃତରେ ଯେଉଁ ଅଭିଯୋଗ ହେଇଛି, ଆମ ମୋବାଇଲ ଛଡ଼ି ନେଇଛନ୍ତି, ଲ୍ୟାପଟପ୍ ଛଡ଼ି ଦେଇ ମାଡ଼ ମାରୁଛନ୍ତି, ଏ ଅଭିଯୋଗ ଆପଣ ଦେଖୁଛନ୍ତି? ତଦନ୍ତ ହେଲେ ତାର ଯାହା ନ୍ୟାୟ ଦେବା କଥା ଆମେ ଦେବୁ। ସାର୍ କେତେବେଳେ ମିଳିବ ଯେଉଁ ଲ୍ୟାପଟପ୍ ଆଉ ମୋବାଇଲ କଥା କୁହାଯାଉଛି? ଯଦି ନେଇଥିବ, ସେ ଯଦି ନେଇଥିବ, ତାର ନିଶ୍ଚିତ ସେ ଆଇନ ଅନୁସାରେ ଯାହା ହବା କଥା ଏହା କରିବା। ଦେଖନ୍ତୁ, ଯେଉଁ କାଣ୍ଡ କରୁ ଯେଉଁ ଲୋକ ଅଛନ୍ତି, ପିଅନ୍ତି ଅଛନ୍ତି, ତାଙ୍କ ଘର ତ ଏବେ ବର୍ତ୍ତମାନ ଆପଣ ଯେଉଁଟା କହିଲେ, ଏବେ ତ ରାତିରେ କେହି ତ ନଥିବେ ସେ ସ୍ପଟ୍ ଉପରେ, କେହି ନଥିବେ ସ୍ପଟ୍ରେ, କାଲି ଯାହା ରାତି ପାଇଲା ପରେ ଯାହା ହବ। ନିଶ୍ଚିତ ପାଇବ, ଆପଣ ବ୍ୟସ୍ତ ହବାର ନାହିଁ, ନିଶ୍ଚିତ ପାଇବେ। ହଁ, ନିଶ୍ଚିତ ଆପଣଙ୍କୁ ନ୍ୟାୟ ହିଁ ମିଳିବ, ନିଶ୍ଚିତ। ଯଦି ସେ ମୋବାଇଲ ନେଇଥିବ, କାହା ପାଖରେ 10-20 ଜଣ ଲୋକ ଥିଲେ, କାହା ପାଖରେ ସେ ଯେଉଁ କାଣ୍ଡଗଡ଼ି କଥା କହୁଛନ୍ତି, ତା ପାଖରେ ମୋବାଇଲ ନଥାଇ ପାରିଥାଏ, ଜଣଙ୍କୁ ଏବେ କହିଲା ଯେ କରାଯିବ ସେ ତ ମୋ ମୋବାଇଲଟା ଫୋନ ମଧ୍ୟ ଘଣ୍ଟେ ହେଲା ଲାଗିଛି, ଟୋଟାଲି ସେ ଫୋନଟା ମୋର ଉଠୁନି। ତାଙ୍କ ଆଇଏସି ମଧ୍ୟ ମୁଁ ଫୋନ କରି କହିଲେ ମଧ୍ୟ ତାଙ୍କ ଆଇଏସି ଫୋନଟା ମଧ୍ୟ ଉଠଉନାହାନ୍ତି। ଏବେ ତାଙ୍କ ଏଠି ସେ ନାହିଁ, ସେ ଲୋକ ପଠେଇକି ଆଇଏସି ଏଠି ଦେଖିଲେ ସେଠି ସେ ନାହିଁ। ସାର୍ ଦେଖନ୍ତୁ, ଯେଉଁଭଳି ଆମେ ନୀଳଗିରି ଆଇଏସିଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନେ କହୁଥିଲେ ତାଙ୍କ ସହ ଯୋଗାଯୋଗ କରିଛନ୍ତି, ତା ସହିତ ସୋର ଥାନାର ଆଇଏସିଙ୍କୁ ମଧ୍ୟ ସେ ଯୋଗାଯୋଗ କରିଛନ୍ତି, ଯେହେତୁ ତାଙ୍କର ମୋବାଇଲ ସ୍ୱିଚ୍ ଅଫ୍ ଅଛି, ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯୋଗାଯୋଗ ହେଇପାରୁନି। ଏ ନେଇକି ଆମେ କହିଥିଲୁ, ଯେଉଁ ପିଅନ ଅଛନ୍ତି, ଯେ କୁନା ଜେନା ଯେ ଅଛନ୍ତି, ତାଙ୍କ ଘର ମଧ୍ୟ ପାଖାପାଖିର, ଯେ ଆଇଏସିଙ୍କ କଥା ଆପଣଙ୍କ ଅନ୍ୟାୟ ହେଇଥିବ, ତ ଆପଣ କାଲି ନିଶ୍ଚିତ ନ୍ୟାୟ ପାଇବେ। ଆମେ ଏ ପ୍ରସଙ୍ଗ ମଧ୍ୟ ଉଠେଇଥିଲୁ, ତ ଯେଉଁ ତଥ୍ୟ ପ୍ରମାଣ ଅଛି ସେ ମୋବାଇଲରେ, ତ ସେ ମୋବାଇଲକୁ କାହିଁକି ତୁରନ୍ତ ସିଜ୍ କରାଯାଉ ନାହିଁ, ବା ସେ ଲୋକଙ୍କୁ କାହିଁକି ଆରେଷ୍ଟ କରାଯାଉନି? ଆଇଏସି ନିଜେ ପ୍ରତିଶ୍ରୁତି ଦେଉଛନ୍ତି, ଆସନ୍ତାକାଲି ଆପଣ ନିଶ୍ଚିତ ଭାବେ ନ୍ୟାୟ ପାଇବେ। ଏ କଥା ମଧ୍ୟ ସେ କହୁଛନ୍ତି କି ଯେହେତୁ ତାଙ୍କ ଫୋନ ସେ ଉଠାଉନାହାନ୍ତି ବା ମୋବାଇଲ ସ୍ୱିଚ୍ ଅଫ୍ ଅଛି, ଏଥିଲାଗି ସେ ସୋର ଥାନା ଆଇଏସିଙ୍କୁ ମଧ୍ୟ ଯୋଗାଯୋଗ କରିଛନ୍ତି, ଏବଂ ଯେତେବେଳେ ଠାରୁ ଅଭିଯୋଗ ପାଇଲେ ସେତେବେଳେ ପର୍ଯ୍ୟନ୍ତ ସେ କଣ୍ଟାକ୍ଟ କେମିତି କରିହେବ ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ଗାଶ, ନୀଳଗିରି ଥାନା ବାବୁ କହୁଛନ୍ତି ଯେ ନ୍ୟାୟ ମିଳିବ। ଆଜ୍ଞା, ରାତି ସାରା ମୋବାଇଲ ତାଙ୍କ ପାଖରେ ରହିଲେ ସେ ପ୍ରମାଣଟାକୁ କ'ଣ ରଖିଥିବେ? ଡିଲିଟ୍ କରିବେନି, ନଷ୍ଟ କରିବେନି? ଆପଣ ଫୋନ ଲାଗୁନି କ'ଣ, ଆପଣ ଜାଣିନାହାନ୍ତି ଯେ ରଘୁନାଥ ପାଣିଗ୍ରାହୀ କେଉଁଠି ରହୁଛନ୍ତି? ନା ଆପଣ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି? ଆପଣ କହୁଛନ୍ତି 10-12 ଜଣ ଲୋକ ଆମେ ଜାଣିପାରୁନୁ, ଆପଣଙ୍କ ଦାୟିତ୍ୱଟା ଆଗ ଜାଣନ୍ତୁ। ଆଜ୍ଞା, ମାଡ଼ ମରା ହେଉଛି, ମୋବାଇଲ ଛଡ଼େଇକି ନେଇଯାଇଛନ୍ତି, ଲ୍ୟାପଟପ୍ ଛଡ଼େଇକି ନେଇଯାଇଛନ୍ତି, ଆପଣ କହୁଛନ୍ତି ସକାଳେ ହେଲେ ଯାଇକି ତଦନ୍ତ କରିବୁ, ସକାଳେ ହେଲେ ନ୍ୟାୟ ମିଳିବ, ନ୍ୟାୟଟା କେମିତି ମିଳିବ? ଆଜ୍ଞା, ଟିକେ ବୁଝାନ୍ତୁ। ମୋବାଇଲରୁ ତ ସବୁ ଡାଟା ଇରେଜ୍ କରିଦେବେ, ପ୍ରମାଣ ତ ନଷ୍ଟ କରିଦେବେ, ତାହେଲେ ନ୍ୟାୟ କେମିତି ମିଳିବ? ଆପଣ ଆପଣ ରାତି ହେଇଗଲା ବୋଲି ଆପଣଙ୍କର ତଦନ୍ତ କରିବେନି? ରାତିରେ ପୋଲିସ ଷ୍ଟେସନ ବନ୍ଦ ହେଇଯାଏ, ରାତିରେ ଅପରାଧ ଘଟିଲେ ପୋଲିସ ବାହାରକୁ ଯିବନି, କହିବ ରାତି ହେଇଯାଇଛି ସକାଳେ ଯିବୁ?
ସେ ମୋବାଇଲ ଯୋଉ ଅଛି ଯାଇଛି, ସେ ମୋବାଇଲରେ ତ ଡାଟା ଅଛି, ଆମ ରିପୋର୍ଟର କହୁଛନ୍ତି ସୁଟିଂ କରିଛନ୍ତି, ସେ ତ ତାକୁ ଇରେଜ କରିଦେବେ। ତାହେଲେ ଆପଣ କେମିତି ନ୍ୟାୟ ଦେବେ? ଆପଣ ଦେଖନ୍ତୁ, ମୁଁ ସୋର ଆଇଏସି ତ କଥା ହେଲି, ସୋର ଆଇଏସି ଷ୍ଟାଫ ପଠେଇଲେ, ସେ ତାଙ୍କର ନାହାନ୍ତି ସେଠି ବର୍ତ୍ତମାନ। ଆପଣଙ୍କୁ କହିଲି କାଲି ସକାଳ ଆମେ 10 ସୁଦ୍ଧା ଆପଣ ନିଶ୍ଚିତ ହିଁ ନ୍ୟାୟ ପାଇବେ। ଆମେ ନିଶ୍ଚିତ ଆପଣଙ୍କୁ ମୁଁ କଥା ଦେଲି ସେଇଟା ହିଁ ହବ। କିଛି ନାହିଁ, ତଥ୍ୟ ଗୋଟେ ହିଁ ପ୍ରମାଣ ସେ ନଷ୍ଟ କରିପାରିବେନି, ଖୋଲି ପାରିବେନି, କଲେ ହିଁ ତାର ନିଶ୍ଚିତ ସେ ପରିଣାମ ନିଶ୍ଚିତ ପାଇବେ। କେମିତି ଖୋଲି ପାରିବେ? ସେ ଯୋଉବେଳେ ଏବେ ଆଇଏସି ଆମକୁ ପ୍ରାୟ ପ୍ରତିଶ୍ରୁତି ଦେଉଛନ୍ତି, ସେମାନେ ଯୋଉ ଲଗେଇଛି ସେ ଖୋଲି ପାରିବେନି। ଯଦି ତଥ୍ୟ ପ୍ରମାଣ ନଷ୍ଟ କରିବେ, ଆଇଏସିଙ୍କ କହିବା କଥା ଯଦି ତଥ୍ୟ ପ୍ରମାଣ ନଷ୍ଟ କରିବେ, ସେମାନେ ସେମାନେ ନିହାତି ଦଣ୍ଡ ପାଇବେ, ଦଣ୍ଡ ଦିଆଯିବ। ତ ତା ଛଡ଼ା ଯେ କହୁଛନ୍ତି ଯେ ଆଇଏସି ଜାଣିବେ ଯେ ତଥ୍ୟ ପ୍ରମାଣ ନଷ୍ଟ ହେଇଛି, ସରକାରନା ଆଇଏସି କହୁଛନ୍ତି ସେ କହିବେ ତ ମୋବାଇଲରେ ନଥିଲା ବୋଲି, ତମେ ସୁଟିଂ କରିନାଓ ବୋଲି, ସେ କେମିତି ଏ କଥା ଆସିଓର କରୁଛନ୍ତି? ସେ କାହିଁକି ରାତିରେ ଯାଇପାରିବେନି? ପୋଲିସର ରାତିରେ କ'ଣ ଛୁଟି? ରାତିରେ କାମ ବନ୍ଦ ପୋଲିସର? ନିଶ୍ଚିତ ଭାବେ ଯାହା ଆମେ ଆଇଏସିଙ୍କ ପ୍ରତିକ୍ରିୟା ରହୁଥିଲୁ, ଆଇଏସି ଯେଉଁଭଳିଆ କହୁଥିଲେ ଯେହେତୁ ରାତି ଅଧିକା ଅଛି ତ ସେଠିକି ଯାଇପାରିବେନି, ସେଠି ଯେଉଁ ଲୋକ ଯାହା ଜାଗାରେ ହେଇଥିଲା ସେ ସ୍ପଟ୍ ନଥିବେ। କିନ୍ତୁ କଥା ଉଠୁଛି, ଯେତେବେଳେ ଅଭିଯୋଗ ମିଳିଲା ଏବଂ ଗୁରୁତ୍ୱପୂର୍ଣ୍ଣ ସବୁଠୁ ସାଂଘାତିକ ଅଭିଯୋଗ, ଏକ ଗଣମାଧ୍ୟମର ପ୍ରତିନିଧିକୁ ଯେତେବେଳେ ଭିଡ଼ିଓ ଖୁଦ୍ ସରକାରୀ ଅଫିସର ମାରୁଛନ୍ତି, ତ ସେତେବେଳେ ଆମେ ପୋଲିସର ଅଭିଯୋଗ ପାଖରେ ପହଞ୍ଚେଇଥିଲୁ। ପୋଲିସ ମଧ୍ୟ କେବଳ ପ୍ରତିଶ୍ରୁତି ଦେଉଛି ଯେ କି ଆପଣ ଆରାମସେ ରୁହନ୍ତୁ ଏବଂ କାଲି ସକାଳ 10 ସୁଦ୍ଧା ଆପଣ ନ୍ୟାୟ ପାଇବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେଉଁ ଆଧାରରେ ଆମେ ନ୍ୟାୟ ପାଇବୁ? ଯେଉଁ ଫଟୋ ଉତ୍ତୋଳନ ତା ଦେହରେ କରାଯାଇଥିଲା ସେ ଫଟୋକୁ କାହିଁକି ସେ ଯେଉଁମାନେ ଅଛନ୍ତି ତ ଡିଲିଟ୍ କରିପାରିବେ ନାହିଁ ବା ଉଡ଼େଇ ପାରିବେ ନାହିଁ? ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଗୋଟେ କଥା ହେଉଛି, ଯେହେତୁ ରାତିରେ ଅଭିଯୋଗ ପାଇଛି ଏବଂ ସାଂଘାତିକ ଅଭିଯୋଗ, ଏକ ଗଣମାଧ୍ୟମର ପ୍ରତିନିଧିକୁ ସେମାନେ ମାରିଛନ୍ତି, ତ ପୋଲିସ ରାତିରେ କାହିଁକି ଯାଇପାରିବନି? ଯଦି ରାତିରେ କୌଣସି ଅଘଟଣ ବା ଘଟଣା ଘଟେ, ପୋଲିସ ସେ ଜାଗାକୁ ଯାଇକି ତଦନ୍ତ କରିବାର କ'ଣ ନିୟମ ନାହିଁ କି? ଏହା ସବୁଠୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ତାପରେ ବି ମଧ୍ୟ ଆଇଏସି କହୁଛନ୍ତି ଯେ ଆସନ୍ତାକାଲି ଆପଣ ନିଶ୍ଚିତ ନ୍ୟାୟ ପାଇବେ, ନିଶ୍ଚିତରେ ରୁହନ୍ତୁ। ଦୁର୍ଗାଶିଷ ନିହାତି, ଯଦି ବାଲେଶ୍ୱର ଏସ୍ପି ଦେଖୁଛନ୍ତି ତାହେଲେ ଦେଖନ୍ତୁ, ଇଏ ନୀଳଗିରିର ଥାନା ବାବୁ କହୁଛନ୍ତି ରାତି ଅଧିକ ହେଇଗଲାଣି, ଆମେ ଯାଇପାରିବୁନି, ଆମେ କରିପାରିବୁନି। ତାହେଲେ ଆପଣ କ'ଣ କରୁଛନ୍ତି? ଇଏ କ'ଣ ମୋ ପୋଲିସିଂ? ଯଦି ମୋବାଇଲ ନେଇଯାଇଛନ୍ତି ଜବରଦସ୍ତି, ତାହେଲେ ମୋବାଇଲ ଫେରେଇବା ଦାୟିତ୍ୱ କାହାର? କାହିଁକି ଏଫଆଇଆର ହବନି? କ'ଣ ତାଙ୍କୁ ମିଳୁନାହାନ୍ତି? ସେ କ'ଣ କୁଆଡ଼େ ହଜିଗଲେ ନା? ଏଇଥିପାଇଁ ଯେହେତୁ ସେ ସରକାରୀ ବାବୁ, ତାଙ୍କୁ ଘଟ ଘୋଡ଼ିବା ପାଇଁ ପ୍ରୟାସ। ଥାନା ବାବୁ କହୁଛନ୍ତି ନ୍ୟାୟ ମିଳିଯିବ। ଆଜ୍ଞା, କେମିତି ନ୍ୟାୟ ମିଳିବ? ମୋବାଇଲରୁ ତ ଡାଟା ସବୁ ଇରେଜ କରିଦେବେ, ସେ ଭିଡ଼ିଓକୁ ଆଉ ରଖିଥିବେ? ଅନନ୍ତ ବାବୁ ଅଛନ୍ତି, ଅନନ୍ତ ବାବୁ ଆପଣ ଶୁଣୁଥିଲେ ଥାନା ବାବୁ ଯାହା କହୁଛନ୍ତି ନ୍ୟାୟ ମିଳିବ? ଆଜ୍ଞା, ନ୍ୟାୟ କେମିତି ମିଳିବ? ରାତିରେ କ'ଣ ତଦନ୍ତ ପାଇଁ ଯିବେନି? ପୋଲିସ ମାନୁଆଲରେ ଏ କଥା ଲେଖା ହେଇଛି। ଦୁର୍ଗାଶିଷ ବାବୁ, ଆପଣଙ୍କର ପୁରା କଥାକୁ ମୁଁ ଦେଖୁଥିଲି। ବର୍ତ୍ତମାନ ଯୋଉ ପୋଲିସ ଅଧିକାରୀ ଜଣକ କହୁଥିଲେ ଖାକି ବର୍ତ୍ତି ପିନ୍ଧିକରି, ଯେ ଏହା କ'ଣ ସକାଳୁ କ'ଣ କ'ଣ ସୂର୍ଯ୍ୟ ଉଦୟ ହେଲେ କ'ଣ ସେମାନେ ଦରମା ନେବେ କି? 24 ଆୱାର୍ସ 24x7x365 ପାଇଁ ସେମାନେ ଦରମା ପାଉଛନ୍ତି, କାହିଁକି ସେମାନେ ସେ କାର୍ଯ୍ୟ କରିବେ ନାହିଁ? କ'ଣ ଭିଡ଼ିଓ ଜଣେ ଜଏନ୍ ହେଲେ କ'ଣ ସେ କ'ଣ ବ୍ରହ୍ମା କି? ଏ କ'ଣ ରାଜ୍ୟ ସରକାରଙ୍କର ନୀତି କି? ସେ କୋଉ ହିସାବରେ କହୁଛନ୍ତି ଯେ ଏଭଳି କାର୍ଯ୍ୟ କରିବେ, ମଦ ପିଇବେ, ଚୁର ହେବେ? ଏବଂ ସେ କଥା ଚିନ୍ତା କରନ୍ତୁ, ଆପଣଙ୍କର ପ୍ରତିନିଧିକୁ କୁହନ୍ତୁ ଯେ ଯିଏ ସେଠାକାର ଆଇଏସି ଅଛନ୍ତି ସିଏ ରାତିରେ ମଦ ପିଇ ଚୁରରେ ନାହାନ୍ତି? କାହିଁକି ଏଭଳି ଭାବେ ହବ? 24 ଘଣ୍ଟା ପାଇଁ ଆମ ସାଧାରଣ ଜନତାଙ୍କର ଯୋଉ ଟିକସ ଅଛି ସେ ଟିକସ ପାଇଁ ସେମାନେ ଦରମା ନୁହନ୍ତି? 365x24 ପାଇଁ କାମ କରିବେ? ଯେତେବେଳେ ଗରିବ ଲୋକଟେ କାର୍ଯ୍ୟ କରୁଛି ତଳ ସ୍ତରରେ, ସଙ୍ଗେ ସଙ୍ଗେ ସେମାନେ ରାତି ଅଧାରେ ଦିନ 12 ଘଣ୍ଟେ, ରାତି 12 ଘଣ୍ଟେ ନୁହ ବି ତାକୁ ଉଠେଇ ନେଇକି ଥାନାରେ ବସାଉଛନ୍ତି। ଏବଂ ଆପଣ ପରୀ କଥା ଦେଖିଲେ, ପରୀର ମାଆକୁ କିଭଳି ଭାବେ ସେମାନେ ନିର୍ଯାତନା ଦଉଛନ୍ତି, ରାତି ଅଧାରେ ବି ସେମାନେ ଉଠେଇକି ନେଇଥିଲେ, ତାର 12 ଦିନର କାମ ବି ସେମାନେ କରିନଥିଲେ, ସେଦିନ ଏମାନେ କୁଆଡେ ବୁଲି ଯାଇଥିଲେ ସେସବୁ କାର୍ଯ୍ୟ? ଏଣୁ ଏହା ଏକ ଗୋଟିଏ ସମ୍ପୂର୍ଣ୍ଣ ରୂପେ ରାଜନୈତିକ କପୋଳ କଳ୍ପିତର କଥା। ଏଣୁ ଏଇଠି ଆଇଏସି ଏବଂ ବିଡିଓ ନିଶ୍ଚିତ ଭାବେ ତୃତୀୟ ମହଲାର କାର୍ଯ୍ୟ କରୁଛନ୍ତି, ତୃତୀୟ ମହଲାର ପ୍ରତିନିଧି ଭାବେ କାର୍ଯ୍ୟ କରୁଛନ୍ତି ବୋଲି ମୁଁ କହିବି ଆପଣଙ୍କୁ, ଏହା ଅନୁଚିତ ନିହାତି। ଅନନ୍ତ ବାବୁ, ଏଠି ବଡ଼ କଥା ଆସୁଛି ଯେ ସାମ୍ବାଦିକଙ୍କ ସୁରକ୍ଷା, ଇଏ ଯାଇଛନ୍ତି, ଇଏ ଆମେ ଲୋକଙ୍କ ପାଇଁ କାମ କରୁଛୁ, ଇଏ ଯାଇଥିଲେ ଯେ ଇଏ ଟିକସଦାତାଙ୍କ ପଇସା ଥିଲା। ବିଭିନ୍ନ ସମୟରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଛି, ଗତକାଲି ବି ହେଇଥିଲା, ତା ପୂର୍ବରୁ ବି ହେଇଛି, କିନ୍ତୁ ସାମ୍ବାଦିକ ସୁରକ୍ଷା ଆଇନ ଆସୁନାହିଁ। ଯଦି ଡାକ୍ତରମାନଙ୍କ ପାଇଁ ଆଇନ ଅଛି, ତାହେଲେ ସାମ୍ବାଦିକମାନଙ୍କ ପାଇଁ କେବେ ସରକାର ଆଇନ ଆଣିବେ?
ସାମ୍ବାଦିକ ପାଇଁ କେବେ ବି ସରକାର ଆଇନ ଆଣିବେ ନାହିଁ, କାହିଁକି ସାମ୍ବାଦିକ ମାନେ ସରକାରଙ୍କର ଶତ୍ରୁ ପାଲଟି ଯାଇଛନ୍ତି। ଦୀର୍ଘ ବର୍ଷ ଧରି ସରକାର ଯୋଉ ଦୁର୍ନୀତି କରୁଛନ୍ତି। ସେମାନଙ୍କର କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ବୋଲି ଚିନ୍ତା କରିବାକୁ ପଡିବ। ନିହାତି ଯୋଗାଯୋଗ ହେଇପାରୁନି ଅନନ୍ତ ବାବୁଙ୍କ ସହିତ, କିନ୍ତୁ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣକୁ ଆମେ ଦୃଢ଼ ନିନ୍ଦା କରୁଛୁ, ସେ ଯେକୌଣସି ଗଣମାଧ୍ୟମ ହଉ। ଆଉ ଆଜି ଆମ ପ୍ରତିନିଧିଙ୍କ ଉପରେ ଏଇଥିପାଇଁ ଆକ୍ରମଣ ହେଲା ଯେ ସିଏ ଜଣେ ସରକାରୀ ବାବୁ ମଦ ମାଂସର ଆସର କରୁଥିଲେ ଡ୍ୟୁଟି ଆୱାରରେ ସରକାରୀ ଗାଡ଼ି ନେଇକି, ଆଉ ତାର ଚିତ୍ର ଉତ୍ତୋଳନ କଲେ ବୋଲି ରାଗର ଶିକାର ହେଲେ, ଗୁଣ୍ଡାଗର୍ଦ୍ଦି କଲେ ବିଡ଼ିଓ ମହାଶୟ ତାଙ୍କ ଲୋକ, ଏବଂ ମାଡ଼ ମାରିଲେ, ଏପର୍ଯ୍ୟନ୍ତ ମୋବାଇଲ ନେଇଯାଇଛନ୍ତି, ମୋବାଇଲ ଫେରଉ ନାହାନ୍ତି। ଆଉ ଥାନା ବାବୁ କହୁଛନ୍ତି ଯେ ସକାଳେ ହେଲେ ତଦନ୍ତ କରିବା ପାଇଁ ଯିବୁ। ବାଲେଶ୍ୱର ଏସ୍ପି ଆପଣ ଦେଖୁଛନ୍ତି ନା ନାହିଁ ଯେ ଆପଣଙ୍କ ଜିଲ୍ଲାରେ ଇଏ ପୁଲିସ ବାବୁ କହୁଛନ୍ତି ଯେ ସକାଳେ ହେଲେ ତଦନ୍ତ କରିବୁ? ରାତି ସିଫ୍ଟରେ ରାତିରେ କ'ଣ ପୁଲିସ ତଦନ୍ତ ବନ୍ଦ ହେଇଯାଏ? ଇଏ ପୁଲିସର କେଉଁ ମାନୁଆଲରେ ଲେଖା ହେଇଛି ଟିକେ ଉତ୍ତର ଦିଅନ୍ତୁ। ନୀଳଗାରୀ ଥାନା ବାବୁ କହୁଛନ୍ତି ଯେ ଆମେ ଫୋନ୍ କଲୁ, ଫୋନ୍ କରିକି କାମ ସାରିଦେଲେ, ଆଉ ଯେଉଁ ମୋବାଇଲ ଗଲା, ଯେଉଁ ତଥ୍ୟ ଗଲା, ଯେଉଁ ପ୍ରମାଣ ଗଲା, ତାର ଉତ୍ତର କିଏ ଦେବ? ଆପଣ କହୁଛନ୍ତି ନ୍ୟାୟ ମିଳିବ, ନ୍ୟାୟ କେମିତି ମିଳିବ? ଆମ ସହିତ ଯୋଡ଼ି ହେଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ସାମ୍ବାଦିକଙ୍କ ଉପରେ ଆକ୍ରମଣ, ଆଜି ଆମ ପ୍ରତିନିଧି ଯାଇକି ଭିଡ଼ିଓ ଉତ୍ତୋଳନ କରୁଥିଲେ, ଯେତେବେଳେ ଜଣେ ବିଡ଼ିଓ ସରକାରୀ ବାବୁ ଅଫିସ ଆୱାରରେ ଗାଡ଼ି ନେଇକି ସେଠି ମୌଜ ମସ୍ତି କରୁଥିଲେ, ଆଉ ଯେତେବେଳେ ଆମ ରିପୋର୍ଟର ସଞ୍ଜୟ ତାକୁ ଭିଡ଼ିଓ ଉତ୍ତୋଳନ କଲେ, ସେ ଆସିକି ତାଙ୍କ ଲୋକଙ୍କୁ ଲଗେଇକି ମାଡ଼ ମରେଇଲେ, ଆଉ ମୋବାଇଲ ଛଡ଼େଇକି ନେଇଗଲେ, ଏପର୍ଯ୍ୟନ୍ତ ମୋବାଇଲ ଫେରେଇ ନାହାନ୍ତି। ଆଉ ଥାନା ବାବୁ କହୁଛନ୍ତି ସକାଳେ ତଦନ୍ତ କରିବୁ, କ'ଣ ରିଆକ୍ସନ ଦେବେ ଶ୍ରୀଯୁକ୍ତ ଅକ୍ଷୟ ସାହୁ? ଯୋଉ ସରକାରୀ ଅଧିକାରୀ ମାନେ ଏପରି ନାରକୀୟ କାଣ୍ଡ ଘଟିଛନ୍ତି, ପ୍ରଥମେ ତାଙ୍କୁ ତ ଆମେ ନିନ୍ଦା କରିବା, ଓ ସମଗ୍ର ଓଡ଼ିଶାର ସାମ୍ବାଦିକ ଭାଇମାନଙ୍କ ତରଫରୁ ମୁଁ ଏଟାକୁ ଦୃଢ ଭାବରେ ନିନ୍ଦା କରୁଛି। ଏବଂ ଆମେ ଆଶା କରିବା ଯେ ଯୋଉ ନୀଳଗିରି ପୋଲିସ ଷ୍ଟେସନ ଅଫିସରଙ୍କ କଥା କହୁଥିଲେ ସେ ତଦନ୍ତ କରୁନାହାନ୍ତି, ସେ ତୁରନ୍ତ ଏହାର ତଦନ୍ତ କରିବେ, ବା ସେ ସାମ୍ବାଦିକ ମାନଙ୍କୁ ଯୋଉ ଆକ୍ରମଣ ହେଇଛି ତାଙ୍କ ବିରୋଧରେ ଯୋଉମାନେ ଆକ୍ରମଣ କରିଛନ୍ତି ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଶୀଘ୍ର ଗ୍ରହଣ କରିବା ଦରକାର। ଯେ ଯେତେବେଳେ ଗୋଟେ ଆମେ ସବୁବେଳେ କହି ଆସୁଛେ ଯେ ମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଆଟାକ୍ କରାଯାଉଛି, ଆମେ ଏଠି ଦେଖୁଛୁ ଆଟାକ୍ କରାଯାଉଛି, ଗୋଟେ ସିଲେକ୍ଟିଭ ୱେରେ ଆଟାକ୍ କରାଯାଉଛି। ଯୋଉମାନେ ପ୍ରଶାସନିକ ସ୍ଥାନୁତା ପ୍ରଶାସନରେ ଯୋଉ ରହିଛି ଅପାରଗତା, ବା ପ୍ରଶାସନରେ ଯୋଉ ବ୍ୟାଧି ରହିଛି, ଯୋଉ ପ୍ରଶାସନ ତ୍ରୁଟି ବିଚ୍ୟୁତି ରହିଛି, ଯୋଉମାନେ ତାକୁ ଟିକେ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି ସେଇମାନେ ଅକ୍ରୋଶର ଶିକାର ହେଇଛନ୍ତି। ଏବଂ ଏଠି ଆମେ ଦେଖିବା ଅର୍ଗସର ପ୍ରତିନିଧି ମଧ୍ୟ ସେଇ ତାର ଗୋଟେ ଶେଷ ଉଦାହରଣ ଆମେ ଏଠି କହିପାରିବା। ତ ଏଠି ଯେତେବେଳେ ତାଙ୍କର କ୍ୟାମେରା ତାଙ୍କର ମୋବାଇଲକୁ ଛଡେଇ ନିଆଯାଇଛି, ଏବଂ ସେ ମୋବାଇଲରେ ସେ ଯାହା ଚିତ୍ର ଉତ୍ତୋଳନ ଆପଣ ଯେମିତି କହୁଥିଲେ ଯେମିତି କରିଥିବେ, ବର୍ତ୍ତମାନ ସେ ପ୍ରମାଣ ଗୁଡାକୁ ସେମାନେ ନଷ୍ଟ କରିଦେବେ। ଯୋଉ ଦିନ ତାଙ୍କର ସେମାନେ ଡେ ଅନ୍ ଡ୍ୟୁଟି ତାଙ୍କର ପବ୍ଲିକ ସର୍ଭିସ କୁ ଡେଲିଭର କରିବା କଥା, ସେ ଜାଗାରେ ସେ ନ କରିକିରି ଆମର ପ୍ରମୋଦରେ ବ୍ୟସ୍ତ ଥିଲେ, ତାକୁ ଫଟୋ ତାକୁ ଜଣେ ସାମ୍ବାଦିକ କର୍ତ୍ତବ୍ୟରତ ସାମ୍ବାଦିକ ହିସାବରେ ସଞ୍ଜୟ ଫଟୋ ଉଠାଉଥିଲେ, ତ ସେଠି କୌଣସି ତ୍ରୁଟି ବିଚ୍ୟୁତି କରିନାହାନ୍ତି। କିନ୍ତୁ ତାଙ୍କୁ ଏଭଳି ଗୋଟାଏ ସେ କହିପାରିଥାନ୍ତେ ଯେ ଏଇଟା ତାଙ୍କ ସହିତ କଥାବାର୍ତ୍ତା କରିପାରିଥାନ୍ତେ, ନାଇଁ ଆମେ ଏଥିରେ ଶାନ୍ତ ରହୁଛୁ, କିନ୍ତୁ ତାହା ନ କରି ଅକ୍ରୋଶରେ ଯୋଉଭଳି ଆକ୍ରମଣ କରିଛନ୍ତି ଏଇଟା ବର୍ବରତାର ଗୋଟାଏ ଶେଷ ସୀମାରେ ସେମାନେ ପହଞ୍ଚିଛନ୍ତି ଆମେ କହିପାରିବା। ଏବଂ ଏହା କାହିଁକି ହଉଛି ତାକୁ ଆମକୁ ଭାବିବା ପାଇଁ ପଡିବ, ଯେ ଏଠି ଆମେ ଦେଖୁଛୁ ବିଗତ କିଛି ବର୍ଷ ହେଲାଣି ସାମ୍ବାଦିକମାନଙ୍କ ଉପରେ ସରକାରୀ ପଦାଧିକାରୀ ହୁଅନ୍ତୁ କିମ୍ବା ସରକାରୀ ଦଳର କିଛି କର୍ମଚାରୀ ହୁଅନ୍ତୁ ବା ସଦସ୍ୟ ହୁଅନ୍ତୁ, ସେମାନେ ଆକ୍ରମଣ କରୁଛନ୍ତି ଏବଂ ତାଙ୍କ ବିରୋଧରେ ଯେତେବେଳେ କିଛି କାର୍ଯ୍ୟାନୁଷ୍ଠାନ ନ ହଉଛି ସେମାନେ ସାହସ ପାଉଛନ୍ତି ଯେ ଏଇଭଳି କାର୍ଯ୍ୟରେ ଲିପ୍ତ ରହିବା ପାଇଁ। ଏହାଦ୍ୱାରା ତାଙ୍କର ସାମୟିକ ଲାଭ ହୋଇଥାଇ ପାରେ, କିନ୍ତୁ ସାମଗ୍ରିକ ଭାବରେ ସରକାରଙ୍କର ଛବି ଯେ ଖରାପ ହଉଛି ସେଟା ସେମାନେ ବୁଝିବାକୁ ନାରାଜ। ନିହାତି ଅକ୍ଷୟ ବାବୁ ଆସି ଆପଣ ପାଖକୁ, କିନ୍ତୁ ବଡ଼ କଥା ହେଉଛି ଯେ ଆକ୍ରମଣ ହେଇଛି ଏଇଥିପାଇଁ ଯେ ସରକାରୀ ବାବୁ ଅଫିସ ଆୱାରରେ ଯାଇକି ମୌଜ ମସ୍ତି କରୁଥିଲେ, ଆଉ ଆମ ରିପୋର୍ଟର ସଞ୍ଜୟ ୟାର ଚିତ୍ର ଉତ୍ତୋଳନ କଲେ, ଆକ୍ରମଣ କରେଇଲେ ଏ ବାବୁ। ଇଏ ହେଉଛନ୍ତି ବିଡ଼ିଓ ରଘୁନାଥ ପାଣିଗ୍ରାହୀ, ଆଉ ଇଏ ହେଉଛନ୍ତି ସେ ଡ୍ରାଇଭର ଯାହାଙ୍କ ନାଁ ହେଉଛି ମୁରଲୀ, ଇଏ ବି ବାଡ଼େଇଛନ୍ତି। ଏଇ ଦୁଇ ଜଣ ହେଉଛନ୍ତି ସେଇ ଲୋକ ଯେଉଁମାନେ ଅଫିସ ଆୱାରରେ ଯାଇକି ମୌଜ ମସ୍ତି କରୁଥିଲେ, ମଦ ପିଉଥିଲେ, ମାଂସର ଆସର କରୁଥିଲେ, ଆଉ ଯେତେବେଳେ ଭିଡ଼ିଓ ଉତ୍ତୋଳନ କରାଗଲା ସେତେବେଳେ ମାଡ଼ ମାରିଲେ, ମୋବାଇଲ ନେଇଗଲେ, ମୋବାଇଲ ଏପର୍ଯ୍ୟନ୍ତ ଫେରିନି, ଯେଉଁଥିରେ ସବୁ ପ୍ରମାଣ ଅଛି ଏହାଙ୍କ କାରନାମା କଏଦ ହେଇଛି, ସେ ମୋବାଇଲକୁ ନେଇ ଦିଆଯାଇଛି। ଆଉ ବଡ଼ କଥା ହେଉଛି ପୁଲିସ କହୁଛି ସକାଳେ ତଦନ୍ତ କରିବୁ, ଇଏ କେଉଁ ପ୍ରକାର କଥା?
ଅକ୍ଷୟ ବାବୁ, ପୁଲିସ ଯିଏ ଅଛନ୍ତି ନୀଳଗିରିର ଥାନା ବାବୁ, ସେ କହୁଛନ୍ତି ଏବେ ରାତି ବହୁତ ହେଲାଣି, ସକାଳେ ତଦନ୍ତ କରିବ, ଆପଣଙ୍କୁ ନ୍ୟାୟ ମିଳିବ। ଏଇଟା ଦେଖନ୍ତୁ, ରାତି ମାନେ ଗୋଟେ ଇନ୍ସପେକ୍ଟରଙ୍କ ପାଖରେ ସବୁ ପ୍ରକାର ସାଧନ ଅଛି ଯେ ଏଇଟା ରାତି ଏଠି କାଶ୍ମୀର ନୁହେଁ ଯେ ଏଠି ବରଫ ପଡୁଛି ବା ରାସ୍ତା ବନ୍ଦ ହେଇଯାଇଛି, ସିଏ ଯାଇପାରିବେ ନାହିଁ। ଓଡ଼ିଶାରେ ବର୍ତ୍ତମାନ ଆମର ଆମେ ଦେଖିବା କୋଷ୍ଟାଲ ଓଡ଼ିଶାରେ 13-14 ଡିଗ୍ରୀ ଟେମ୍ପରେଚର ରହିଛି, ତାଙ୍କ ପାଖରେ ଗାଡି ରହିଛି, ସେ ତୁରନ୍ତ ଯାଇକିରି ମାନେ ତଦନ୍ତ କରିପାରିବେ ଏବଂ ଯୋଉମାନେ ତାଙ୍କର ମୋବାଇଲ ଛଡେଇକିରି ନେଇଛନ୍ତି ସେ ମୋବାଇଲକୁ ତୁରନ୍ତ ତାଙ୍କ ପାଖରେ କେମିତି ପହଞ୍ଚେଇ ଦେବା, ଏଇଟା ହଉଛି ଜଣେ ମାନେ ଦାୟିତ୍ୱ ସମ୍ପନ୍ନ ପୋଲିସ କର୍ମ ଅଫିସରଙ୍କର ଦାୟିତ୍ୱ। ଯଦି ସେ ତାହା ନ କରୁଛନ୍ତି ତାହେଲେ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ସେ କୌଣସି ନା କୌଣସି ଜାଗାରେ ଗୋଟେ ଚାପର ବଶବର୍ତ୍ତୀ ହଉଛନ୍ତି, କିମ୍ବା ଚାପର ବଶବର୍ତ୍ତୀ ନହେଲେ ସେ କୌଣସି ତାଙ୍କର କାହାକୁ ଗୋଟେ ଅହେତୁକ ଅନୁକମ୍ପା କରିବା ପାଇଁ ବା କାହା ପ୍ରତି ନିଜର ଯୋଉ ଦୁର୍ବଳତା ରହିଛି ସେ ଦୁର୍ବଳତାକୁ ଦୁର୍ବଳତା ବା କାହା ପ୍ରତି ତାଙ୍କର ଗୋଟେ ପକ୍ଷପାତିତା ରହିଛି ତାକୁ ସାବ୍ୟସ୍ତ କରିବାକୁ ଯାଇକିରି ସେ ନୀରବ ରହୁଛନ୍ତି। ଯଦି ପ୍ରକୃତରେ ସେ ସଚ୍ଚା ପୋଲିସ ଅଫିସର ହେଇଥିବେ, ପ୍ରକୃତରେ ତାଙ୍କର ଦାୟିତ୍ୱ ସମ୍ପର୍କ ତାଙ୍କର ଦାୟିତ୍ୱ ନେଇକିରି ସେ ସଚେତନ ଥିବେ, ତାହେଲେ ତୁରନ୍ତ ସୋମୋଟୋ ଏ କେସ୍ର ସେ କଗ୍ନାଇଜାନ୍ସ ନେଇକିରି ସେ ସାମ୍ବାଦିକଙ୍କ ପ୍ରତି ଯୋଉ ଆକ୍ରମଣ ହେଇଛି ତାର ବିହିତ ପ୍ରତିକାର କରିବା ସହିତ ତାଙ୍କର ଯାହା ଜିନିଷପତ୍ର ନେଇଛନ୍ତି ତୁରନ୍ତ ତାଙ୍କୁ କିଭଳି ତାକୁ ଫେରେଇ ଦିଆଯିବ ତାର ବ୍ୟବସ୍ଥା ନିମିଷକ ମଧ୍ୟରେ କରିବା କଥା ବା ଯେତେ ଶୀଘ୍ର ସମ୍ଭବ ତାହା କରିବାର ଆବଶ୍ୟକତା ରହିଛି। ଯଦି ସେ ତାହା ନ କରୁଛନ୍ତି ତାହେଲେ ତାଙ୍କର ଯୋଉ ଚରିତ୍ର ରହିଛି ବା ତାଙ୍କର ଆଚାର ଯୋଉ ରହିଛି ସେ ଆଚାରକୁ ନେଇ ଲୋକ ପ୍ରଶ୍ନ କରିବେ, ସନ୍ଦେହ କରିବେ ଏବଂ ତାଙ୍କର ଯୋଉ ଗୋଟେ କହିଥିଲେ ଯୋଉ ଭାବମୂର୍ତ୍ତି ନିଶ୍ଚିତ ହେଇଥିଲେ କ୍ଷୁଣ୍ଣ ହବ ତାହା ଅନସ୍ୱୀକାର୍ଯ୍ୟ। ନିହାତି, ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ବଡ କଥା ହେଉଛି ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ପ୍ରକାଶ, ଆପଣ ଅଛନ୍ତି ସେଠି, ପ୍ରକୃତରେ ପୁଲିସ ଯଦି କହୁଛି ଯେ କାଲି ସକାଳୁ ଆମେ ଯିବୁ ତାହେଲେ ରାତିରେ ସେମାନେ କିଛି କାମ କରିବେନି, ଥାନାରେ ଶୋଇବେ, ଏଇଆ ତାଙ୍କର କାମ। ପୁଲିସ ମାନୁଆଲରେ ନାଇଟ୍ ଡ୍ୟୁଟି ନାହିଁ, ରାତିରେ କିଛି ଅପରାଧ ଘଟିଲେ ଅଘଟଣ ଘଟିଲେ ସେମାନେ ବାହାରିବେନି, ଭିତରେ ଶୋଇବେ, ଏଇଆ ତାଙ୍କର କାମ। ପ୍ରକାଶ ଦେଖନ୍ତୁ ଦୁର୍ଗାସି, ସେ ନେଇକି ଆମେ ମଧ୍ୟ ତାଙ୍କର ଆଇଏସିଙ୍କର ପ୍ରତିକାର ଏଥିରୁ କହିଥିଲୁ, ଯେହେତୁ ଜଣେ ଅଭିଯୋଗ ଜଣେ ଗଣମାଧ୍ୟମର ପ୍ରତିନିଧି ମାଡ଼ ଖାଇଛନ୍ତି, ଆପଣ ପରେ ଅଭିଯୋଗ କରିଛନ୍ତି, ଆପଣ କହୁଛନ୍ତି କାଲି ସକାଳେ ଆପଣଙ୍କ କଥା ବୁଝାଯିବ, ତଥ୍ୟ ପ୍ରମାଣ ସେମାନେ ନଷ୍ଟ କରିବେ ନାହିଁ, କେଉଁ ଆଧାରରେ କହୁଛନ୍ତି? ତ କାହିଁକି ରାତିରେ ଯଦି କୌଣସି ଅଘଟଣ ବା ଦୁର୍ଘଟଣା ଘଟେ ପୋଲିସ ସେ ଜାଗାକୁ ଯିବ କି ନାହିଁ, ତଦନ୍ତ କରିବ କି ନାହିଁ? ଯଦି ଏକ ଆଶାୟୀଙ୍କୁ ଧରିବା ପାଇଁ ରାତିରେ କୁହାଯାଏ ପୋଲିସ ଧରିବ କି ନାହିଁ, ଏ କଥା ମଧ୍ୟ ଆଇଏସିକୁ ପଚାରିଥିଲୁ, ଆଇଏସି ତା ପରବର୍ତ୍ତୀ ସମୟରେ କହିଥିଲେ ଏବଂ ଫୋନ୍ ମାଧ୍ୟମରେ ଯାହା ଜଣକୁ କହିବା କଥା ଆମେ ଯାହା ଶୁଣୁଥିଲୁ ଯେ କି ଦିଦି ଏ କଥା ତୁରନ୍ତ ସମାଧାନ କର, କାଲି ସକାଳେ ମୁଁ ଆପଣଙ୍କୁ କେସ୍ କରିକି ଫରୱାର୍ଡ କରିବି, ତ ବର୍ତ୍ତମାନ କାହିଁକି ସେ କାର୍ଯ୍ୟ କରାଯାଉନି? ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏକ ସରକାରୀ ଅଫିସର ଯେତେବେଳେ ଏଭଳିଆ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ଗଣମାଧ୍ୟମର ପ୍ରତିନିଧିକୁ ମାରିଛନ୍ତି, ତାଙ୍କ ମୋବାଇଲ ଛଡ଼େଇ ନେଇଛନ୍ତି, ତ କାହିଁକି ସେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ଥାନା ବାବୁ କାହିଁକି କହିବେ ଆପଣ କାଲି ସକାଳେ ଆସନ୍ତୁ? ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ମଧ୍ୟ ଆମ ଚ୍ୟାନେଲ ମଧ୍ୟରେ ଏସ୍ପିଙ୍କୁ ମଧ୍ୟ ନିବେଦନ କରିବି, ଯେହେତୁ ବାଲେଶ୍ୱର ଜିଲ୍ଲା ନୁହେଁ, ଯେତେବେଳେ ପୋଲିସର କାର୍ଯ୍ୟ ଯେତେବେଳେ ପଡ଼େ ରାତିରେ ପୋଲିସର କାର୍ଯ୍ୟ ବନ୍ଦ ରୁହେ କି? ଯଦି କୌଣସି ଘଟଣା ଦୁର୍ଘଟଣା ଘଟେ ପୋଲିସ ରାତିରେ କାର୍ଯ୍ୟ କରିବ କି ନାହିଁ? ଏ ନିୟମ ଆପଣ ଦେଇଛନ୍ତି କି ନୀଳଗିରି ପୋଲିସକୁ? ଏ ପାୱାର ଆପଣ ନୀଳଗିରି ପୋଲିସକୁ ଦେଇଛନ୍ତି? ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତ ଆଇଏସି କହୁଛନ୍ତି ଆପଣ ଯାଆନ୍ତୁ କାଲି ସକାଳେ ବୁଝାଯିବ, ଆସିବି, କିନ୍ତୁ ସେ ଅଡିଓ ଆଉ ଥରେ ଶୁଣନ୍ତୁ ଯୋଉଟା ଏଷ୍ଟାବ୍ଲିଶ କରୁଛି ଯେ ବିଡିଓ ରଘୁନାଥ ପାଣିଗ୍ରାହୀ ସେଇ ସମୟରେ ସେଠି ଉପସ୍ଥିତ ଥିଲେ, ସେ କହୁଛନ୍ତି ମୁଁ ନଥିଲି, କିନ୍ତୁ ସେ ଅଡିଓ ଏଷ୍ଟାବ୍ଲିଶ କରୁଛି, ଟିକେ ଶୁଣନ୍ତୁ ସେ ଅଡିଓ। ଆପଣ ମତେ ଜେନାବୁ ଆଗେ ଶୁଣନ୍ତୁ, ଆପଣଙ୍କ ସହିତ ବ୍ଲକରେ କୋଉ କୋଉ ମାନେ ଫିଷ୍ଟରେ ଯାଇଥିଲେ ସେଇଟା ମୁଁ କହିଦେବି, ସେଇଟା ଆପଣ ଯେଟା ପଚାରିଲେ ସେଇଟା ଠିକ କଥା ମୁଁ କହିଦେବି। କୋଉଟା କଥା କିଏ କିଏ ଯାଇଥିଲେ ସେଇଟା ସେଇଟା ସବୁ ଯାଇଥିଲେ, ବ୍ଲକ ଷ୍ଟାଫ ସବୁ ଯାଇଥିଲେ, ବ୍ଲକ ଷ୍ଟାଫ ଜଣ ଜଣ ନା କହନ୍ତୁ, ବିଡିଓ ଯାଇଥିଲେ, ଆଉ ବିଡିଓ ଯାଇଥିଲେ ବିଡିଓ ବିଡିଓ ସେଇ ଯୋଉ ସେଇ ପୁରୁଣା ବିଡିଓ ଅଛନ୍ତି, ତାଙ୍କ ନାଁ କଣ ବିଡିଓଙ୍କ ନାଁ? ରଘୁନାରାୟଣ ତ୍ରିପାଠୀ। ଆଉ କିଏ କିଏ ଯାଇଥିଲେ ଗୋଟେ ଗୋଟେ ନାଁ କୁହନ୍ତୁ ମତେ ନା, ମୁଁ ଆମେ ମେଳଉଛେ ଶୁଣ, ଯୋଉ ଯୋଉଟା ଆପଣ କହୁଛନ୍ତି ଆମେ ମେଳେଇଦେବି ଭାଇ, ବୁଝିଲେ ମୁଁ ଜାଣିନି, ସିଏ ମତେ ପଚାରି ନାଁ କହିଛି, ମୁଁ ଚିହ୍ନି ନେଇଛି। ଆଉ ଯେଇ କିଏ କିଏ ଯାଇଥିଲେ ଆପଣଙ୍କ ଯେହେତୁ ଆପଣଙ୍କ ସହିତ ମୋର ସମ୍ପର୍କ ହେଲା, ଇଏ ସବୁ ମଦ ଖାଇଥିଲେ ହେଲା, ମଦ ଖାଇଥିଲେ, ଇଏ ଜୁସରେ ଯେତେବେଳେ ତାଙ୍କ ଭିଡିଓ ଆଉ ଇଏ ଅଛନ୍ତି, ଇଏ ହଉଛି ଯେହେତୁ ଲୋକାଲ ଛୁଆ ବୁଝିଲେ ନା, ଇଏ ଯୋଉ ପିଲାକୁ ମାଡ ହେଇଛି ସିଏ ବହୁତ, ଆମର ଯୋଉ 120 ଜଣ ସାମ୍ବାଦିକ ଅଛନ୍ତି ଜିଲ୍ଲାରେ,
ସେ ଛୁଆଟି ବହୁତ ନିରୀହ ଛୁଆଟେ ବୁଝିଲ ସିଏ ମିଛ କହୁଛି ସେ ପର୍ଟିକୁଲାର କୁନାବୁ ଡାକୁଥିଲେ ସେଇ ବେଶୀ ଇଏ କରୁଛି ତାଙ୍କ ମୋବାଇଲ ତିନିଟା ନେଇଛି ତାଙ୍କ ବ୍ୟାଗ ନେଇଛି ପ୍ଲସ ଇଏ ନେଇଛି ଶୁଣନ୍ତୁ ଆମେ ଏଇଟା ଏଇଟାକୁ ମୁଁ ଯେହେତୁ ଆପଣଙ୍କ ସହିତ ଏଇଟାକୁ ଆପଣ ତାଙ୍କ ଜିନିଷ ଦେଇକି ଏ ବାବଦରେ ସଟ୍ ଆଉଟ୍ ନକଲେ ତ ଆମେ ସଙ୍ଗ ଦୃଷ୍ଟିରୁ ଏବେ ରାତିରେ ସେମାନେ ଏଫଆଇଆର ଦଉଛନ୍ତି ବୁଝିଲେ ନା ଯେ ତିନି ଜଣଙ୍କ ନାଁରେ ଦଉଛନ୍ତି ତିନି ଜଣଙ୍କ ନାଁ ଜାଣିଛନ୍ତି ଚିହ୍ନିଛନ୍ତି ତାଙ୍କ ମୋବାଇଲ ଦିଅନ୍ତୁ ତାପରେ ଆପଣ ଦେଖନ୍ତୁ ଆପଣ ଲେବୁଲରେ ସେ ତ ଆପଣଙ୍କୁ ମିଛ କଥା କହୁଛି ହେଲା ସତ କଥା କହିଲେ ଆମେ ତାକୁ ତାର କଣ ଗୋଟେ ହେଇଛି ନିଜ ନିଜ ଭିତରେ ତାକୁ ଦେଖିକି କଣ କରାଯାଇପାରିବ ତା କରାଯାଇଥାନ୍ତା ବୁଝିଲେ ଆପଣ ଯେତେବେଳେ ମତେ ଫୋନ କରୁଛନ୍ତି ଆମର ଛୁଆ ବି ଜାଣିଛି ଆପଣ ଯାହା ହେଲେ ଆଉ ତାକୁ କରନ୍ତ ନା ଆପଣ ଦିଅନ୍ତୁ ଇଏ ବି ତାଙ୍କର ଏଫଆଇଆର ଦିଅନ୍ତୁ ତାପରେ ଯାହା ହବ ସେ ଆସନ୍ତୁ ଭିଡିଓ ଆମେ ଇଏ ତ ଖାଲି କି ନୟାଗଡରେ ଯାହା ଚାଲିଛି ପୁଣି ହଁ ଆପଣ ଆଉଥରେ କଥା ହେଇ ମତେ କଲ୍ ବ୍ୟାକ୍ କଲେ ଭାଇ ମୁଁ ତ ଏଇ ଆପଣଙ୍କୁ ସେ ଯାହା କହିବ ମତେ ସେଇଆ କହିବ ଏଇ ତମ ପାଖରେ ଠିଆ ହେଇଛି ତା ଆଗର ତମ ଚକୁଚର ତମ ସବୁ ମୋବାଇଲ ଫୋଇଲ ତମ ସବୁ ଜିନିଷ ରଘୁନାଥ ପାଣିଗ୍ରାହୀ ଇଏ ବିଡିଓ ମହାଶୟ ସେଇଦିନ ସେଇଠି ଉପସ୍ଥିତ ଥିଲେ ଏବଂ ସେଇଠି ଉପସ୍ଥିତ ଥିଲା ବେଳେ ଇଏ ଯାଇକି ମଦ ମାଂସର ଆସର କରୁଥିଲେ ଆଉ ଆମ ରିପୋର୍ଟର ଯାଇକି ଚିତ୍ର ଉତ୍ତୋଳନ କଲେ ବୋଲି ତାଙ୍କ ଉପରେ ଆକ୍ରମଣ ହେଲା କିନ୍ତୁ ତା ପୂର୍ବରୁ ତାଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ଆସିଥିଲା ଆଉ ଯୋଉ ଦୁର୍ନୀତି ଅଭିଯୋଗକୁ ନେଇକି ଖବର ପ୍ରସାରଣ ହେଇଥିଲା ଆର୍ଗସରେ ଆଉ ସେଇଥିପାଇଁ ଏ ରାଗ କି ବିଡିଓ ମହାଶୟଙ୍କର ଇଏ ରଘୁନାଥ ପାଣିଗ୍ରାହୀଙ୍କର ସେଇଥିପାଇଁ ରାଗ କି ଇଏ ବଡ଼ କଥା ଦୟାକରି ଯଦି ସେ ଭିଡ଼ିଓ ସେ କଥା ମୁଁ ଆସିବି ପ୍ରକାଶ ଆପଣଙ୍କ ପାଖକୁ ପ୍ରକାଶ ସେ ଘଟଣା କ'ଣ ଥିଲା କେଉଁ ଖବରକୁ ନେଇକି ରାଗ ଥିଲା ତାଙ୍କର ଦେଖନ୍ତୁ ଏକ ଗୁହାଳ ଘରର ଦୁର୍ନୀତି ହେଇଥିବା ଖବର ଯେତେବେଳେ ଆମ ପ୍ରତିନିଧି ପ୍ରସାରଣ କରିଥିଲେ ତ ସେବେଠୁ କାରଣ ଯେତେବେଳେ ଯେଉଁ ଗୁହାଳ ଘର ଦୁର୍ନୀତି ହେଇଥିଲା ଏବଂ ତାଙ୍କ ସମସ୍ତ କାମ କମ୍ପ୍ଲିଟ୍ ହେଇଥିଲା ସେ ପଇସା ପାଇନଥିଲେ ତ ସେ ଯେତେବେଳେ ଯେଉଁ ରାଜରାସ୍ତାରେ ସେ ଆତ୍ମାହୁତି ଦେବା ପାଇଁ ଯେତେବେଳେ ବସିଲେ ବା ଆତ୍ମହତ୍ୟା କରିବା ପାଇଁ ହେଲେ ତାର ଖବର ଆମର ପ୍ରତିନିଧି ଯେତେବେଳେ ଖବର ପ୍ରସାରଣ କରିଥିଲେ ଏ ଖବରକୁ ନେଇକି ଅନ୍ୟ ଗଣମାଧ୍ୟମ ବି ସେ ଖବର ପ୍ରସାରଣ କରିଥିଲେ ଏବଂ ସେଠାରେ ବିଡିଓଙ୍କର ମୁଖ ସେତେବେଳେ ଖୋଲିଥିଲା ତ ଏହାକୁ ସେତେବେଳେ ବିଭିନ୍ନ ସମୟରେ ସେ କଥାକୁ ମନା କରିଥିଲେ ଏବଂ ବିଭିନ୍ନ ସେତେବେଳେ ଲୋକ ଲଗେଇକି ମଧ୍ୟ ଏ କଥାକୁ ଚପେଇ ଦେବା ପାଇଁ ଚେଷ୍ଟା କରିଥିଲେ ଯାହାର ଯେଉଁ ଯେଉଁ ଚାପରେ ବଶବର୍ତ୍ତୀ ନେଇକି ଅର୍ଗସ ଖବର ପ୍ରସାରଣ କରିଥିଲା ସେବେଠୁ ବିଡିଓ ମହାଶୟଙ୍କ ରାଗିଥିଲା ତାହା ସହିତ କରୋନା ସମୟରେ କେଉଁଭଳି ଭାବେ ଲୋକମାନଙ୍କ ସହିତ ବ୍ୟବହାର ଏ ଖବର ମଧ୍ୟ ଅର୍ଗସ ପ୍ରସାର କରିଥିଲା ତ ସେତେବେଳେ ମଧ୍ୟ ବିଭିନ୍ନ ସମୟରେ ଅର୍ଗସ ଉପରେ ତାଙ୍କର ରାଗ ଥିଲା ଯାହା ଆଜିକା କଥା ହେଉଛି କିନ୍ତୁ ସବୁଠୁ ଦୁଃଖ ବିଡ଼ମ୍ବନାର କଥା ଯେତେବେଳେ ଏ ଘଟଣା ଘଟିଲା ଆମ ପ୍ରତିନିଧି ଯେତେବେଳେ ଆସିକି ନୀଳଗିରି ଥାନାରେ ଏ ଅଭିଯୋଗ ଜଣାଇଲେ କିନ୍ତୁ ପୋଲିସ ଦେଖନ୍ତୁ ଆପଣ ନିଜେ ଦେଖନ୍ତୁ ଯେ ଆଇଏଏସ୍ ଅଛନ୍ତି ସେ ଖୁଦ୍ ନିଜେ କହୁଛନ୍ତି ଆମେ ଯୋଗାଯୋଗ କଲୁ ବିଡିଓଙ୍କ ମୋବାଇଲ ସ୍ୱିଚ୍ ଅଫ୍ ଅଛି ଏ ନେଇକି ଆମେ ଅନ୍ୟ ଆଇଏଏସ୍ଙ୍କୁ ଯୋଗାଯୋଗ କରିଛୁ କିନ୍ତୁ କଥା ହେଉଛି ଯେତେବେଳେ ଏତେ ବଡ଼ ଘଟଣା ହେଇଛି ଗଣମାଧ୍ୟମର ପ୍ରତିନିଧିକୁ ମାଡ଼ ହେଇଛି ଜଣେ ସରକାରୀ ଓଏସ୍ ଅଫିସର ମାରିଛନ୍ତି ତ ଏ ଅଭିଯୋଗ ପାଇଲା ପରେ ପୋଲିସ କହୁଛି ଆପଣ କାଲି ସକାଳେ ଆସନ୍ତୁ କାଲି ଏ କଥା ଆପଣଙ୍କୁ ବୁଝାଯିବ ଆମେ ମଧ୍ୟ ଚାହିଁଥିଲୁ ଯେଉଁ ମୋବାଇଲଟିରେ ତାଙ୍କର ଭିଡ଼ିଓ ଉତ୍ତୋଳନ ହେଇଥିଲା ସେ ତଥ୍ୟ ପ୍ରମାଣ ରାତିରେ ନଷ୍ଟ କରିଦିଆଯାଇପାରେ କିନ୍ତୁ ଆଇଏଏସ୍ କହୁଛନ୍ତି ଆପଣ ନିଶ୍ଚିତ ରୁହନ୍ତୁ ଆପଣ କାଲି ସକାଳେ ନିଶ୍ଚିତ ନ୍ୟାୟ ପାଇବେ କେଉଁ ଅଧ୍ୟାୟରେ ନ୍ୟାୟ ପାଇବେ ଯଦି ଜଣେ ଲୋକ ଆସେ ଯେ ମୋ ପୋଲିସ ମୋ ସରକାର କହୁଛି ଯଦି ଲୋକ ଯେକୌଣସି ଅଭିଯୁକ୍ତ ଅଭିଯୋଗ କରେ ତ ତୁରନ୍ତ ତାର କେସ୍ ରେଜିଷ୍ଟ୍ରେସନ କରାଯିବ ଏବଂ ଘଟଣାର ଛାନଭିନ କରାଯିବ ତା ପରବର୍ତ୍ତୀ ସମୟରେ ଆଇଏସ୍ ନିଜେ ଏଠି ଫୋନ୍ରେ କହୁଛନ୍ତି ଯେ ଆପଣ ତୁରନ୍ତ ଏ କଥା ବୁଝିକି ଖବର ଦିଅନ୍ତୁ ନହେଲେ ତାଙ୍କୁ କେସ୍ ଫରୱାର୍ଡ କରିବି ଏଠୁ ଗୋଟେ ପ୍ରକାର କଥା ହେଉଛି ଯେହେତୁ ସରକାର ବାବୁ ଏ ଘଟଣା ଘଟେଇଛନ୍ତି ସାଧାରଣ ଲୋକ ଯଦି ଘଟେଇଥାନ୍ତା ତ ତୁରନ୍ତ ପୋଲିସ ରାଜ୍ୟରେ କରେକ୍ସନ କରିଥାନ୍ତା ଆମ ସହିତ ଅଛନ୍ତି ଦେଖନ୍ତୁ ଜଣେ ସାମାଜିକ କର୍ମ ଅଛି ପୋଲିସ କହୁଛନ୍ତି ଦେଖନ୍ତୁ ଯେତେ ଗଣମାଧ୍ୟମ ପ୍ରତିନିଧିକୁ ମାଡ଼ ହେଇଛି ପୋଲିସ କହୁଛି ଆପଣ କାଲି ଆସନ୍ତି କାଲି ବୁଝିଯିବେ ରାତିରେ ପୋଲିସ କାର୍ଯ୍ୟ କରିବ ନାହିଁ ଏଇଟା ହେଲା ବାରମ୍ବାର ଗୋଟିଏ କଥା କହୁଛି ଏଇଠି କେବଳ ସେ ସରକାରୀ ବାବୁ ତାଙ୍କ ସହଯୋଗୀ ଯେ ସେଇ ଆଉ ଜଣେ ପ୍ରଶାସନିକ ବାବୁଙ୍କୁ ବଞ୍ଚାଇବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି ମୁଁ ଆଜି ଆପଣଙ୍କୁ 100% ଦେବାର ସହିତ କହୁଛି ଆଜି ଆପଣମାନଙ୍କୁ ଏଇଠି ଏମିତିଆ କହି କୁହାକି ଫେରାଇ ଦେବେ ଆସନ୍ତାକାଲି ଯେହେତୁ ଆଜି ବାବୁ ନିଶାଗ୍ରସ୍ତ ଅଛନ୍ତି ଆଜି ଆସିଲେ ଧରା ପଡ଼ିଯିବ ସମସ୍ତଙ୍କ ଆଗରେ ଫ୍ଲାସ୍ ହେଇଯିବେ ତେଣୁ ଆଜି ସେ ଲୁଚିକି ରହୁଛନ୍ତି ଆଉ ଆସନ୍ତାକାଲି ଆସିବେ ଆପଣମାନେ ଏଠୁ ସାଇଡ୍ ହେଇଗଲା ପରେ ଆସିବେ ନିଶ୍ଚିତ ଗୋଟେ କାଉଣ୍ଟର କେସ୍ ହବ କିନ୍ତୁ ଏଇଠି ସ୍ୱୀକାର କରିଛନ୍ତି ଏତେ ପର୍ଯ୍ୟନ୍ତ ଆଇଆଇସିଙ୍କ ପାଖକୁ କୌଣସି ଖବର ଆସିନି କିନ୍ତୁ ଆସନ୍ତାକାଲି ନିଶ୍ଚିତ ଆପଣଙ୍କ ଉପରେ କାଉଣ୍ଟର କେସ୍ ହବ କାରଣ ସେ ବାବୁଙ୍କର ଦବଙ୍ଗିରି ବହୁ ଆଗରୁ ବାହାନ ବାବାସୀ ଦେଖିସାରିଛନ୍ତି ଏମିତିକି ଗନ୍ଧିଣାର ଗୋଟେ ଜାଗାରେ ସେ ଯେଉଁ କରୋନା ସମୟରେ କେଉଁ ଭଳିଆ ଲୋକଙ୍କୁ ଦୁର୍ବ୍ୟବହାର କରୁଥିଲେ ଆଉ ଗୁହାଳ କେସ୍ରେ ଚୁଟକିରେ ଉଡ଼େଇଦେବି ବୋଲି ଯେଉଁ ଧମକ ଦେଇଥିଲେ ଆଉ ଆଜି ଗୋଟେ ସାମ୍ବାଦିକ ଆଜି ଯଦି ରାଜରାସ୍ତାରେ ବସିବା ପାଇଁ ବାଧ୍ୟ ହେଉଛି ତାହେଲେ ସାଧାରଣ ଜନତା
কিভাবে আজি কম হচ্ছে আজি গোটে সবুঠ বড় কথা আজ সংবিধান চতুর্থ স্তম্ভ বোলাউচ্ছ খালি কিন্তু সংবিধান সেই সবু স্তম্ভ ভিতর গোটিয়ে স্তম্ভ যদি সাংবাদিক আজ কাঁদুছি তাহলে আমি সমাজসেবী মানে আজ সুরক্ষিত অনেক আধারণ লোকটিয়ে সাধারণ জনতা দিয়ে যা টিকস আমার সহ লোকনাথ বরিষ্ঠ সাংবাদিক লোকনাথ অনেক আপনার দেখুন আমি অভিযোগ কলু পুলিশ কুমার আপনি কালি আসুন কালি বুঝা যাব পুলিশ রাতের অভিযোগ পাইলে কোণী অভিযুক্ত জিয়ে তাকে গিরফ করবে না ঘটনা দুর্ঘটনা হলে পুলিশ সে জায়গা যাব না কোণ যা সাংবিধানিক ব্যবস্থা ওড়িশার যে স্বচ্ছ শাসন চালিছে ফাইভ টি ব্যবস্থা চালিছে মু কাই জানু নাই যে ফাইভ টি শাসন ওড়িশার চালিছে বলে কারণ যদি ফাইভ টি শাসন ব্যবস্থা ভিতরে জনে অভিযোগকারী জনে অভিযোগকারী কুচি যে মতো মাড় মারা হয়েছে মো মোবাইল নিয়েছি মো ল্যাপটপ নিয়েছি এবং সে কাম কে করেছে গাঁ গহর জন লোক করিনি গুন্ডা করিনি জনে ওয়েস অফিসর যে সরকার তহবিল লক্ষ লক্ষ টাকা দরমা নেছে এবং সরকারি গাড়ি অপব্যবহার করছে এবং মদ মাংসর আসর জমাইছে কুড়িয়ে জন স্টাফ কু নেই এক নৈশ ভোজির আয়োজন করেছিল যেত সে নৈশ ভোজির আয়োজন কু জন সাংবাদিক উঠাই তাকে মারণাত্মক আক্রমণ করছেন গাঁ লোক বঞ্চাইকি আনিকি তাকে থানার পৌঁছাই যেত অভিযোগ করি চারি ঘন্টা পুরিলা পুঁ আমি আহরি বার ঘন্টা অপেক্ষা করা পড়ব বলে আইএসি প্রতিশ্রুতি আমি আইএসি কথা বিশ্বাস করছে কিন্তু সরকারি বিধি ব্যবস্থা অনুসারে জনে যে অভিযোগ করছে তার এফআইআর কপি দেওয়া সহ যেহেতু নীলগিরি থানা এরিয়ার অভিযুক্ত জনকর পিওন ঘর এবং পিওন কথা হোলি পিওন স্বীকার করেছি যে মু মাড় মারি সে বিডিও বড়বাবু এবং যে তাঁর ড্রাইভর মুরলী শিওল মাড় মারি এবং তাঁর যে মোবাইল ল্যাপটপ এবং যে বুম আই কার্ড সেগুলো কাহা পাখে অছি মু জানে নাই মু কিন্তু তাঁকু মাড় মারি নাই যেতবে ভিডিও কুমার সব উপজেলাপাড় মু মাড় মারি নাই ঘটনাস্থলের না সেতবে তাঁর পিওন কুচি না ভিডিও অনেক এর স্পষ্ট প্রমাণ মিলুছে সাংবাদিক মাড় খাইছে এবং তার যেতকি জিনিস হজিছে যেতকি জিনিস ছড়া যাইছে নিশ্চিত ভাবে ভিডিও ইঙ্গিতরে করা যাইছে তুরন্ত আমি সাংবাদিক হিসাবে জন সাংবাদিক জন ওয়েস অফিসর এপরি কাম করিতিবা করু রাজ্য সরকার বাহানগা ভিডিও কো 24 ঘন্টা ভিতরে নিলম্বিত করন্তু এবং যেতে জন দোষী অছন্তি সেমানক ভিতরে রাজ্য সরকার এক উচ্চস্তরীয় তদন্ত করি সেমানক বিরুদ্ধে দৃঢ় কার্যানুষ্ঠান গ্রহণ নকলে আমি বাহানগা ভিডিও কো তুরন্ত সাসপেন্ড করা যাউ এ ডিমান্ড আসুচি কিন্তু বড় কথা হউচি যে মোবাইল কতবেলে ফেরেবে কাই কি এফআইআর রেজিস্ট্রি হেইনি কাই কি অ্যাকশন হউ নাই যেতবেলে এ তদন্ত পরিসর কো কাই কি আসুনান্তি যদি জনে সাংবাদিক তার দায়িত্ব নিবাউতিলে যেতবে সরকারি পয়সায় সহকারী তহবিলু সরকারি গাড়ি নেই টিকসদাতা পয়সার আপনার বেতন পাচ্ছেন কিন্তু আপনার কাম করু না যাইকি মৌজ মস্তি করছেন অফিস আওয়ার আই রঘুনাথ পাণিগ্রাহী নাঁরে আগর দুর্নীতির অভিযোগ আসুচি জনে মহিলা কম অভিযোগ করছেন বাহানগর শুণতু টিকি যদি গুহাঘর আসলে বিদ্যা সার যাই আমার ল্যাট মারতে ল্যাট মারি আসলে কে আঠ দিন ভিতরে ঘর কমপ্লিট করেদেলে তোমার হচ্ছে বিদেশ মু স্যার গরিব লোকটে মু এত টাকা আনি হয়ে না কেউ না কোনো করদিও দাঁড়াদি করিকি আউ বিল পাস হয়ে যাব চারি মাস হল মু এটিকি ধাইছি দেখিলা বেড়ু ওয়ার্কর পাইছি দেখিলা বেড়ু মতো পয়সা দৌনা আউ হচ্ছে আস মাগিলা বেড়ু পয়সা ওয়ার্কর আসছে ওয়ার্ড নম্বর আমার বলরাম যেতে যেদিন 30 তারিখ বিল পাস হওয়ার কথা সেইদিন মোর বিল পাস মু যেত ওয়ার্ড নম্বর পচারি হচ্ছে বিল পাস আজি হওয়া কথা আসে বিল পাস হয়েছে না বলে হচ্ছে তোমাদের 13,000 টাকা দেলে বিল পাস হব নচেত হবনি মানে 13,000 টাকা হলে বিল পাস হব কেকি 13,000 টাকা কন পাই কলে 13,000 টাকা নদেলে বিল পাস কেমিতে হব মু কইনি 13,000 কিস হব কি না সে সরপঞ্চ নব জিআই নব আসিস্ট্যান্ট ম্যাডাম নব আউ হচ্ছে এই হচ্ছে ইঞ্জিনিয়র যে আমার সিএ নেবে এরকম সমস্ত নেবে এটি আগার জনে মহিলা এ অভিযোগ আনুছন্তি যে তাঁকু লাঞ্চ মগা যাউছি আর লাঞ্চরে ভাগ রহিব জেইঙ্কর বিডিওঙ্কর এ বিডিও হচ্ছন্তি রঘুনাথ পাণিগ্রাহী এ অভিযোগ আসিথিলা এ খবর অগস্ত্রে প্রসারণ হইথিলা আউ সেইথিপাই রাগ রখিথিলে কি আউ যেতেবেলে আজি সে তাঁকর স্বার্থহনন হেলা যেতেবেলে মৌজ মস্তি করিথিলে কালে ধরা পড়ি গলে কি সেইথিপাই ছড়াইকি নেই যাইছন্তি মাড় মরিছন্তি কিন্তু পুলিশ বালেশ্বর এসপি যদি আপনার দেখুম তুরন্ত রিয়াক্ট করতু নীলগিরি থানা বাবু কুমার রাতে হয়ে গেল আজ্ঞা রাতে কোণ কিছু আকশন হব না রাতে কোণ তদন্ত হব না আপনার তুরন্ত আকশন নিয়ন্তু মোবাইল ফেরান্তু সহি সলামত যথা সুরক্ষিত ভাবে যেমি কোণী ডাটা বি সেটি ডিলিট হয়ে নথিব বড় কথা হচ্ছে এ এ ঘটনার তদন্ত করা যাও ও যে দোষী তাঁক এগেনস্টে আকশন নিয়া যাও এ আমার বিগ ব্রেকিং ভিডিও জেই হামলা বিগ ব্রেকিং এইট রাখুছি নমস্কার।
We'll be right back.